कृष्णे नरजसा वर्तमानो निवेशयन्नामृतं मर्त्यञ्च हिरण्येन सविता रथेन देवो या त्रिभुवनानि पश्यन्न हरिः ॐ। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। जय वेद व्यास, जय कालिदास, भारती प्रिय नंदन, तुमे ज्ञान गुरु कवि मंडलीर ललाट शोभि चंदन। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ, ପଡ଼ିବ ଯାହା ନୟନେ, ପଡ଼ିବ ଯାହା ନୟନେ, ପଡ଼ିବ ଯାହା ନୟନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ସବୁଠାରୁ ସର୍ବପ୍ରଥମେ ନୟନରେ ପଡ଼ୁଛି ଚକା ନୟନ। ଦୁଇଟି ଯାକ ଉଦ୍ଭାସିତ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ନୟନ, ଯାହାଙ୍କୁ ବାମ ନେତ୍ର ଚନ୍ଦ୍ର ଏବଂ ଦକ୍ଷିଣ ନେତ୍ର ସୂର୍ଯ୍ୟ କୁହାଯାଏ। ସେହି ଚକା ନୟନଙ୍କୁ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ, ଏବଂ ବଡ଼ ସୁନ୍ଦର ସୁନ୍ଦର କୁସୁମ ହାରରେ ସଜେଇ ହେଇଛନ୍ତି ମହାପ୍ରଭୁ। କ'ଣ ଆଉ କୁସୁମ ଚୟନ କରିବା, ଯେଉଁ କୁସୁମକୁ ଚୟନ କରିବା ସେ କୁସୁମ ତାଙ୍କୁ ଅର୍ପଣ କରିବା ହେଲେ ସବୁଯାକ ବଗିଚା ଖାଲି। ସକାଳୁ ଉଠେ ଦୁଆର ମୁହଁରେ ଗଛ ଦେଖିଲା ବେଳକୁ ଫୁଲ ନାହିଁ, ଏ ଫୁଲ ନାହିଁ, ଚାରିପଟେ ଫୁଲ ଗଛ, ଏ ନଥାଉ, ମହାପ୍ରଭୁଙ୍କୁ ଆମେ ଭକ୍ତି କୁସୁମ ଅର୍ପଣ କରିବା। ଯେଉଁ ଭକ୍ତି କୁସୁମ ଅର୍ପଣ କରିବା ତାକୁ କେହି ଖାଲି କରିପାରିବେ ନାହିଁ, ଯେତେ ନେଲେ ମଧ୍ୟ ଗୋଟିଏ ଦୀପରୁ ଶହ ଶହ ହଜାର ହଜାର ଦୀପ ଲଗେଇଲେ ମଧ୍ୟ ଯେମିତି ପ୍ରଥମ ଦୀପରୁ ହ୍ରାସ ହୁଏ ନାହିଁ ଅଗ୍ନି, ସେଇଭଳି ଭକ୍ତି କୁସୁମକୁ ଯଦି ଆମେ ଅର୍ପଣ କରିବା, କେବେ ହେଲେ ସେ କୁସୁମ ବଗିଚା, ସେ ପୁଷ୍ପ ବାଟିକା, ସେ ପୁଷ୍ପ ବନ, ସେ କୁସୁମ ଉଦ୍ୟାନ କେବେ ହେଲେ ଖାଲି ହେବ ନାହିଁ, ପ୍ରଶ୍ନ ହିଁ ଉଠୁନି। ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ପଞ୍ଚମ ଦିବସ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ସିଧା ପ୍ରସାରଣ ସହ ମା' ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖିବା ପାଇଁ ଯଦି କୌଣସି ଅସୁବିଧା ହେଉଛି ତାହେଲେ ଯଥାଶୀଘ୍ର ଆପଣଙ୍କ ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ କୁହନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଦରକାର। ସିଧା କଥା, ଆପଣ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ସୌନ୍ଦର୍ଯ୍ୟମୟ ଦ୍ୱାର ଏବଂ ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାର, ପୁଣି ଦେଖୁଥିଲେ ମା' ତୋରଣ ଲକ୍ଷ୍ମୀଙ୍କୁ। ତେବେ ଆସନ୍ତୁ ତା ପୂର୍ବରୁ ଟିକେ ଜାଣିନେବା କଥା, ଆଜି ତ ମାଆଙ୍କର ଆରାଧନା, ଆଜି ମା' କୁଷ୍ମାଣ୍ଡାଙ୍କର ପୂଜା, ଆଜି ନବରାତ୍ରିରେ ନବରାତ୍ରିର ଚତୁର୍ଥ ଦିବସୀୟ ଉପାସନା, ଆଜି ମା' ଦୁର୍ଗାଙ୍କର କୁଷ୍ମାଣ୍ଡା ସ୍ୱରୂପ, ଯେଉଁ ସ୍ୱରୂପ କୁଷ୍ମାଣ୍ଡା। କ'ଣ ଇଏ କୁଷ୍ମାଣ୍ଡା, କୁସୁମ କଥାରୁ ଆରମ୍ଭ ହେଲା, ଇଏ କୁଷ୍ମାଣ୍ଡା କ'ଣ, ଇଏ କୁଷ୍ମାଣ୍ଡା ପୂଜା କଲେ କ'ଣ ମିଳିବ, କିଏ କ'ଣ ପାଇଛନ୍ତି, କେମିତି ପୂଜା କରିବା, କେମିତି ଆରାଧନା କରିବା, ଆମେ ନିଶ୍ଚିତ ଭାବରେ ଜାଣିବା। କୁଆଡ଼େ ଆପଣ ଯାଆନ୍ତୁନି, ଯେଉଁମାନେ ଅଫିସରେ ଅଛନ୍ତି କାର୍ଯ୍ୟବ୍ୟସ୍ତ, ପରେ ୟୁଟ୍ୟୁବରେ ଆପଣ ଦେଖିପାରିବେ, ଆଉ ଯେଉଁମାନେ ଘରେ ଅଛନ୍ତି ଏ ସୁବର୍ଣ୍ଣ ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା। 6/10/2024 6/10, ଆଜି 12 ରବିବାର, ନାଇଁ କି ରବିବାର, ଆଜି ଛୁଟି ବାର, ମାଟି ମୁଣ୍ଡିଆ ମାରୁଛି, ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ପାଖରେ କେତେ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରି ଦୁଇ ହାତ ଟେକି ଦେଇକି ମା' ଉଠିଲା ବେଳକୁ ଭାରସାମ୍ୟ ତାର ଆଣ୍ଠୁରେ ଭରା ଦେଇକି ଉଠୁଛି। ଆଉ ପଛେ କିନ୍ତୁ ପ୍ରଭୁ ମୁଁ ଏମିତି ତତେ ମୁଣ୍ଡିଆ ମାରୁଥିବି, ମୋତେ ଶକ୍ତି ସାମର୍ଥ୍ୟ ଦେଇଥା, ମୋ ମୁଣ୍ଡିଆ ମରା ଯେମିତି ମାନେ ଅବିରତ ଚାଲୁ ରହିଥିବ। ତେବେ ଆଜି ରବିବାର, ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଅଧିକ ଅଧିକ ଦିବସ, ଅର୍ଥ ମଳ ତୃତୀୟା ବା ୟାକୁ ପୁରୁଷୋତ୍ତମ ତୃତୀୟା କୁହାଯାଏ, ମଳ ମାସଟିକୁ ପୁରୁଷୋତ୍ତମ ମାସ କୁହାଯାଏ। ସୂର୍ଯ୍ୟୋଦୟ ଥିଲେ 5:42:28 ଗତକାଲି ରାତି 9:00 କୁହାହେଇଛି, ଆଉ ଟିକେ ଆଜି ମନେ ପକାଇ ଦେଉଛି।
ସୂର୍ଯ୍ୟାସ୍ତ ଆଉ ଥରେ ମନେ ପକେଇ ଦଉଛି, 5:27:20 ମନେ ରହିଲା ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ 5:27:20 ଉଦୟ ଯେମିତି ମନେ ରଖିବେ ଅସ୍ତ ସେମିତି ମନେ ରଖନ୍ତୁ, କାହିଁକି ନା ସୂର୍ଯ୍ୟାସ୍ତ ସମୟରେ କ'ଣ କରିବା ନିଷେଧ, ସୂର୍ଯ୍ୟାସ୍ତ ସମୟରେ କ'ଣ କରନ୍ତିନି, ଖାଲି ଖାଆନ୍ତିନି, ଖାଇବା କଥା ତ ଖାଲି ଜାଣିଛନ୍ତି ଆଉ କ'ଣ କି ଏ ଆମର କହୁଛନ୍ତି ପିଲା ଖାଆନ୍ତିନି, ନାଇଁ ସେଇଟା ସତ କଥା ଆଜ୍ଞା, ସୂର୍ଯ୍ୟାସ୍ତ ସମୟରେ ଭୋଜନ ଗ୍ରହଣ କରିବା ନିଷେଧ, ଆଉ ସୂର୍ଯ୍ୟାସ୍ତ ସମୟରେ କ'ଣ ନିଷେଧ, ହଁ ଶୋଇବା ନିଷେଧ, ସୂର୍ଯ୍ୟାସ୍ତ ସମୟରେ ଶୋଇବେନି, ଯଦି ଶୋଇଥିବେ ଉଠି ପଡ଼ିବେ, ସନ୍ଧ୍ୟା ଧୂପ ଦିଆ ହେବ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଗଡ଼ିଗଲା ପରେ ବା ସନ୍ଧ୍ୟା ଗଡ଼ିଗଲା ପରେ କ'ଣ ସନ୍ଧ୍ୟା ଦେବା ନିଷେଧ, ଖାଲି ତ ଖାଇବୁ ଶୋଇବୁ ଆଉ କ'ଣ ଜାଣିଛନ୍ତି କି, ଆଜିକାଲି ପିଲାଙ୍କୁ ଦେଖିବେ ଖାଇବା ଶୋଇବା ମୋବାଇଲ ଖଣ୍ଡେ ଧରି ପକେଇଲେ ଗଲା କାମ ସରିଲା, ତାପରେ ସୂର୍ଯ୍ୟାସ୍ତ ସମୟରେ ପାଠ ପଢ଼ିବେନି, ପାଠ ପଢ଼ା ନିଷେଧ, ହଁ ସୂର୍ଯ୍ୟାସ୍ତ ସମୟରେ ମହାପ୍ରଭୁଙ୍କ ଧ୍ୟାନ ଆରାଧନା କରିବେ, ସ୍ତୁତିସ୍ତବ ପାଠ କରିବେ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟାସ୍ତ ସମୟରେ, ବିଦ୍ୟା ଆହାର ଶୋଇବା ମୈଥୁନ କରିବେନି, ମାନେ କ'ଣ ମୈଥୁନ କହିଲେ ସ୍ତ୍ରୀ ସଙ୍ଗମ, ସମ୍ପୂର୍ଣ୍ଣ ନିଷେଧ ସୂର୍ଯ୍ୟାସ୍ତ ସମୟରେ, ଏ ଚାରି କଥା ନିହାତି ବର୍ଜନ। ଏତଦ୍ ବ୍ୟତୀତ ଆମେ ଏମିତି ଯେମିତି କୁଆଡ଼େ ବୁଲି ଆସିବା ଘରେ ସୂର୍ଯ୍ୟାସ୍ତ ସମୟରେ ଆମେ ପହଞ୍ଚିଯିବା, ଆଗ ଗୋଡ଼ ହାତ ଧୋଇକି ଟିକେ ଠାକୁର ଘରେ ମୁଣ୍ଡିଆ ଟିକେ ମାରିଦେବା, ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଧୂପ ତ ଦିଆହେବ, ତା କିଛି ସମୟ ପରେ ଆମେ ଯାହା ଗ୍ରହଣ କରିବା। ତେବେ ସୂର୍ଯ୍ୟାସ୍ତ ମନେ ରହିଲା 5:27:20 ଏବଂ ଆଜି ଯେଉଁମାନେ ୟହଧାମ ପରିତ୍ୟାଗ କରିବେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ 12:36 ପର୍ଯ୍ୟନ୍ତ, ଯେଉଁମାନେ ୟହଧାମ ପରିତ୍ୟାଗ କରିଛନ୍ତି ସୂର୍ଯ୍ୟ ଉଦୟ ଠାରୁ ବା ଯେଉଁମାନେ 12:36 ଭିତରେ ମୃତ୍ୟୁବରଣ କରିବେ ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଚକା ଆଖି ଚକା ନୟନ କଳା ବଦନ କଳା ଜହ୍ନ ଆମକୁ ଦର୍ଶନ ଦେଉଛନ୍ତି ପତିତ ପାବନ। ହେଲେ 12:36 ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଶାନ୍ତିକରଣୀୟ। ଅନେକ ଗୁଡ଼ିଏ କହନ୍ତି ପୁଷ୍କର ଦୋଷ ଲାଗିଲେ ଆଜ୍ଞା ଭଲ ନା କ୍ଷତି ନା ଭଲ, କଥା ନାହିଁ, ପୁଷ୍କର ଦୋଷକୁ ଶାନ୍ତି କରିବାକୁ ପଡ଼ିଥାଏ, 12 ଅନୁସାରେ ପୁଷ୍କର ଦୋଷ ଲାଗିଥାଏ, ସେଥିପାଇଁ ଗୋଟିଏ କର୍ମ ଅଧିକ ହୋଇଥାଏ ଯେଉଁଟାକି ପୁରୋହିତ ମା ଆସନ୍ତି ଯେ ଏସବୁ କାର୍ଯ୍ୟ ସେ କରିଥାନ୍ତି, ଗୋଟେ କର୍ମ ଅଧିକ ହୋଇଥାଏ ସେଥିପାଇଁ ପୁଷ୍କର ଦୋଷ। ତେବେ ଆଜିର ଶ୍ରାଦ୍ଧ ଦିବସ ଯେଉଁମାନେ ଚତୁର୍ଥୀରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଯେଉଁମାନେ ମୃତ୍ୟୁବରଣ କରିଥିବେ ଆପଣମାନେ ଚତୁର୍ଥୀରେ ଶ୍ରାଦ୍ଧ ଦିଅନ୍ତି, ଆଜି ଯେହେତୁ ତୃତୀୟା ମଳ ଅଧିକ ଦିନ କିନ୍ତୁ ଚତୁର୍ଥୀର ଆଜି ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆପଣ ଆଜି ଦେବେ ଶ୍ରାଦ୍ଧ, ଆଜି ହିଁ ଦେବେ, ଆଉ ଆଜି ପୋଟଳ ଭକ୍ଷଣ ନିଷେଧ ଥିଲା ସକାଳୁ, ଏତେ ସକାଳୁ କିଏ ଖାଉଛି, ତ ସେଜ ଛାଡ଼ିନଥିବେ ଆଉ ଖାଇବେ କ'ଣ, 7:30 ପରେ ସେଇଠାରୁ ମୂଳା ଭକ୍ଷଣ ନିଷେଧ ଆଜି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଶୁଭ ବେଳା, ଦିନ 6:32 8:56 ମଧ୍ୟରେ ଥିଲା, ଆମେ ଗତକାଲି ମନେ ପକେଇ ଦେଇଛେ କହିଦେଇଛେ, ଆଜିକାଲି ଆଉ ଥରେ ଥିଲା ବୋଲି କହିଦେଉଛେ, ତାପରେ ତାହେଲେ କ'ଣ ଥିଲା ମାନେ କ'ଣ ଆଉ ନାହିଁ, ଅଛି ନା ନାହିଁ କାହିଁକି ଅଛି, 12:08 3:20 ପର୍ଯ୍ୟନ୍ତ ବଢ଼ିଆ ବେଳା ଅଛି ଆଉ, ବଢ଼ିଆ ଯୁଆଡ଼େ ଯିବେ, ଏ ଟିକେ ଗରମ ଅଛି ଖାଲି ଟିକେ ଦେଖିକି ସେଇଭଳିଆ 12:08 ମଧ୍ୟ, ତାପରେ ଶୁଭ ବେଳା ଆପଣ ପାଇବେ ଯାଇକି 7:47:43 ମଧ୍ୟରେ, ଭଲ କଥା, ସନ୍ଧ୍ୟା ସନ୍ଧ୍ୟା ସମୟ ଥଣ୍ଡା ଥଣ୍ଡା ସମୟ, ପୁଣି ପାଇବେ 11:47 1:23 ମଧ୍ୟରେ, ପୁଣି ଶୁଭ ବେଳା ଅଛି 2:13 ପୁରା ଏକଦମ ପୁନଃ ସୂର୍ଯ୍ୟ ଉଦୟ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ରାତି ପାଇ ଆସୁଥିବ ନିଶାନ୍ତ 5:43 ପର୍ଯ୍ୟନ୍ତ,
ଭଲ ଶୁଭ ବେଳା ଅଛି ଆଜି ଦିନରେ। ଏହି ସମୟରେ ଶୁଭ କାର୍ଯ୍ୟ ଯାହା ସବୁ କରିନିଅନ୍ତୁ। ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି ଆପଣମାନେ, ଦେଖୁଥିଲେ ପତିତ ପାବନ ମହାପ୍ରଭୁଙ୍କୁ ଚକା ଆଖି ଭୁଜ ମିଳେଇକିରି ବସିଛନ୍ତି, ବସିଥିଲେ ଏବେ ବଡ଼ ଦେଉଳ ଆମକୁ ଦର୍ଶନ ମିଳୁଛନ୍ତି। ମହାପ୍ରଭୁଙ୍କ ଘର ନୀଳାଦ୍ରି କନ୍ଦର। ତେବେ ଆଜି ମହେନ୍ଦ୍ର ବେଳା ରହିଛନ୍ତି, ରାତି 4:08 ଠାରୁ 4:56 ପର୍ଯ୍ୟନ୍ତ ରାତିରେ। ଇଏ ତ ଥିଲା ଶୁଭ ବେଳା ଏବଂ ମହେନ୍ଦ୍ର ବେଳା। ଆସନ୍ତୁ ଜାଣିବା କ'ଣ ରହିଛି 12 ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆହା, ଆଲେ ଖୁସି ମନେଇବେ ଆଜି ଆଉ, ଆମୋଦ ପ୍ରମୋଦରେ ଦିନଟି କଟିବ ସହଜେ। ମେଷ ରାଶି ବ୍ୟକ୍ତିବିଶେଷ ଭାରି ଆମୋଦିଆ ପ୍ରମୋଦିଆ ଲୋକ, ଆମୋଦ ପ୍ରମୋଦରେ ଆଉ ଯାହା ବୁଝିଥିବେ ସେଇଆ, ତାଙ୍କୁ ବୁଝେଇବା ସେ ସବୁ ବୁଝିବେ, କଲାବେଳକୁ ତାଙ୍କ ନିଜ ହିସାବରେ ସେ କରିବେ କିନ୍ତୁ ବୁଝିବେ। ଗୋଷ୍ଠୀଗତ ରାଶିଟି, ଦଳଗତ ରାଶିଟି, ତେବେ ଆଜି ଆମୋଦ ପ୍ରମୋଦରେ ଦିନଟି କଟିବ। ବୃଷ ରାଶି ଆଜି ଟିକେ କୌଣସି କାର୍ଯ୍ୟକୁ ନେଇ ବିଜୟ ହାସଲ କରିଛନ୍ତି, କିଛି କାର୍ଯ୍ୟ ଭଲ କରିଛନ୍ତି, ତେଣୁ ମନରେ ଟିକେ ଅହମ୍ଭାବ ଦେଖାଦେଇପାରେ, କିନ୍ତୁ ସେଥିପାଇଁ ଆପଣ ପରମାର୍ଥିକ ଅହଙ୍କାର ରହିବା ଆବଶ୍ୟକ। ସେ ଅହଙ୍କାର ଭାବ ରହିବ ଆପଣଙ୍କର, ଯଦି କୌଣସି ଲେଖା ହେଇଛି ଆଜି ଆପଣଙ୍କର ଘାତଚନ୍ଦ୍ର, ଘାତଚନ୍ଦ୍ରରେ ଧରିନିଅନ୍ତୁ କୌଣସି ଦୁର୍ଘଟଣା ଅଛି, ସିଏ ଦୁର୍ଘଟଣା ଯେ ବଡ଼ ଧରଣର ତା ମାନେ ନୁହଁ, ଝୁଣ୍ଟି ପଡ଼ିଲେ ମଧ୍ୟ ତାହା ଏକ ଦୁର୍ଘଟଣା। ହଠାତ୍ କବାଟଟା ଖୋଲୁଛନ୍ତି ଆଉ ଗୋଡ଼ଟା ବାଜିଗଲା, ଆଙ୍ଗୁଠି ଟିକେ ନାକୁ ଖଣ୍ଡିଆ ହେଇଗଲା, ତାହା ମଧ୍ୟ ଏକ ପ୍ରକାର ଦୁର୍ଘଟଣା, ସିଏ ବି ଆକ୍ସିଡେଣ୍ଟ ଇଂରାଜୀରେ କହିଲେ ଶୀଘ୍ର ବୁଝିବେ। ହଁ, ଆଜିକାଲି ଲୋକ ତ ସେଇଆ ଆଉ, ଯୁଗ ଯୁଗ ତ ସେଇଆ ଆଉ। ତେଣୁ ଯେଉଁ ଅହଙ୍କାର ଭାବ ମନରେ ଦେଖାଦେବ ତାକୁ ମହାପ୍ରଭୁଙ୍କୁ, ନାଇଁ ମୁଁ ଆଜି ମହାପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଖାଇବିନି, କାହିଁ ଆଉ ମୁଁ ବା ମହାପ୍ରଭୁଙ୍କୁ ନ କହିଲେ ସେ ଖାଇବେନି, ନା ମୁଁ ତ ଖୁଆଇବି ଆଉ, ମୁଁ ଖୁଆଇବି ସେ ଖାଇବେ, ଖାଇବେ ତ। ଇଏ ମନ ଭିତରେ ଯେଉଁ ଭାବ ଆସିବ ଦେଖିବେ ତା ସାତ୍ୱିକ ଭାବ, ପୁଣି ଏ ଅହଙ୍କାରଟା ସାତ୍ୱିକ ଅହଙ୍କାରରେ ପରିଣତ ହେଇଯିବ। ତେବେ ମିଥୁନ ରାଶି ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ହଉ, ଚିନ୍ତାଗ୍ରସ୍ତ ଦେଖାଗଲେ ଚିନ୍ତାମଣିକି ଚିନ୍ତା କରୁନାହାନ୍ତି, ସେ ଚିନ୍ତା ପରମାର୍ଥିକ ହେଇଯିବ। ଦୁଇଟା କଥା ଅଛି, ଗୋଟିଏ ଭୌତିକ ଗୋଟିଏ ପରମାର୍ଥିକ। ଏ ମା' ଜଣେ ମୁଣ୍ଡିଆ ମାରୁଛନ୍ତି ଆସିକି, ଦେଖନ୍ତୁ ଏ ମାଆକୁ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କର, ହେ ମହାପ୍ରଭୁ ତା ଛୁଆ ପିଲାର ମଙ୍ଗଳ କର, ହାତ କାଚ ବଜ୍ର କର, ପାଚିଲା କେଶରେ ସେ ସିନ୍ଦୁର ନାଉଥାଉ। କର୍କଟ ରାଶି ଆଜି ଟିକେ ନିରୁତ୍ସାହ ଦେଖାଦେବେ। ହଁ, କୌଣସି ଗୋଟେ ଆଗ୍ରହ ଉତ୍ସାହ ଥିଲା, କିଏ ମନା କରୁଛନ୍ତି, ଚିନ୍ତା କରିବା ଦରକାର ନାହିଁ, ନିରୁତ୍ସାହ ରହିଲେ ରହି ଆଜି ଦିନଟା ରହିବ, ଟିକେ ନିରବ ମନା ହେଇଯାଆନ୍ତୁ, ଉତ୍ସାହ ଭାଙ୍ଗନ୍ତୁନି, ନିରୁତ୍ସାହ ମନ ଭିତରେ ଆସିବ, ଆସୁ ଯିଏ ଆସୁଛି ତାକୁ ସ୍ୱାଗତ କରନ୍ତୁ, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ତେବେ ସିଂହ ରାଶି ଆଜି ସମ୍ମାନ ଲାଭ ପାଏ, ଆଜି ସମ୍ମାନ ଲାଭର ଯୋଗ ଅଛି। ଆ ସିଂହ ତ ସିଂହ ଦ୍ୱାର, ଆଉ ସିଂହ ଦ୍ୱାର ଦେଖିଦେଲା ପରେ ଆପେ ଆପେ ମନ ଭିତରେ ଗୋଟେ ଖୁସି ଆସିଯିବ, ତେଣୁ ଯୁଆଡ଼େ କହିବେ ରହିତ ମୁଁ ଆଗ ସିଂହ ଦ୍ୱାର ଦେଖିସାରେ, ମୁଁ ସିଂହ ଦ୍ୱାର ଦର୍ଶନ କରିଛି ନା, ସତରେ 22 ପାହାଚ ଦର୍ଶନ କରିଛ, ଏଇ 22 ପାହାଚ ଦେଖିଲେ ନିଜେ ଦର୍ଶନ କରି ଅନ୍ୟକୁ ଦଳ ଦେଖ ଦେଖ ଦେବ 22 ପାହାଚରେ କେତେ ସୁନ୍ଦର, କେଡ଼େ ବଡ଼ ଡାଲାଟେ ଥୁଆ ହେଇଛି, ତୁଳସୀ ଡାଲା, ଆରେ ଗୋଟେ ବୋଝ କ'ଣ ଗଲାଣି ଏଠି, ଆଏ ଗଲା ଏଥର ବୋଝ ଗଲ, ସକାଳ ଧୂପ ପରେ ମହାପ୍ରଭୁ ବିଜେବି କରିବେ ଦୁର୍ଗା ମାଧବ। ତେବେ ସିଂହ ରାଶି ସମ୍ମାନ ଲାଭ ପ୍ରାପ୍ତି ହେବେ। ଆଉ କନ୍ୟା ରାଶି ଆଜି ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ, ପରାଧୀନରେ ଅଛି, ଆଉ ଯଦି କିଛି ମୀମାଂସା ନିଜେ ନ କରିପାରନ୍ତି ଅନ୍ୟ ଉପରେ ଛାଡ଼ି ଦେଉନାହାନ୍ତି ଚଳିବ, କିନ୍ତୁ ବିଚାର ଆପଣ ନିଜେ ରଖନ୍ତୁ, ନହେଲେ ଆଜି ଦିନଟିକୁ ସମୟ ଗଡ଼େଇ ଦିଅନ୍ତୁ, ପରାଧୀନତା ମହାପ୍ରଭୁଙ୍କ କୁହନ୍ତୁ ଯେ ପରାଧୀନତାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ, ଈଶ୍ୱରଙ୍କ ଇଚ୍ଛା ଯାହା ହେଉଛି ସେଇଆ ହେବ, ସେଇଆ କିଛି ପ୍ରତିକାର ଦରକାର ନାହିଁ, କେତେ ପ୍ରତିଦିନ ପ୍ରତିକାର କରିବେ ବସିକି, ସବୁର ମୂଳରେ ଗୋଟିଏ ପାଠ। ତୁଳା ରାଶି, ହଁ ଶ୍ରୀଚନ୍ଦ୍ର, ଶ୍ରୀଚନ୍ଦ୍ର ରହିଲେ ତ ଆଉ କିଛି ପ୍ରତିକାର କରିବେନି ଆଜ୍ଞା, ଏଇଠି ଭଲ ପ୍ରତିକାର ଅଛି, ଶ୍ରୀଚନ୍ଦ୍ର ଯେତେବେଳେ ଆସେ ସେତେବେଳେ ଠାକୁର ଘରେ ଅଧିକ ମୁଣ୍ଡିଆଟିଏ ମାରନ୍ତୁ, ମହାପ୍ରଭୁ ମୋତେ ଯେଉଁ ଖୁସି ଦେଉଛନ୍ତି ଏ ଖୁସିର ମୂଳ ନାୟକ ଆପଣ, ତୁଳସୀ କେତେ ବଡ଼ ବଡ଼ ମାଳ ଦେଖୁଛନ୍ତି 22 ପାହାଚରେ। ବିଛା ରାଶି ଆଜି ନୀଚ ବୁଦ୍ଧି ସମ୍ପନ୍ନ ହେବେ, ଏମିତି କାମ କରିବେ ଯାହା କାହାକୁ ଭଲ ଲାଗିବନି, କ'ଣ ଏତେ ମାନେ ବେଳେବେଳେ ହେଇଯାଏ ନିଜକୁ ମନ ଭିତରେ, ଆଉ ଭଲ କରିବାକୁ ଯାଉଥିବେ ସେ ହେଲା ବେଳକୁ ଓଲଟ ପାଲଟ ହେଇଯିବ, କିନ୍ତୁ ତାକୁ ସେଇ ଗୋଟିଏ କଥା ପରମାର୍ଥିକ ସୂତ୍ରରେ ନେବେ, ତେବେ ତାହା ଉଚ୍ଚରେ ପରିଣତ ହେଇଯିବ, ମାଆଙ୍କୁ ଦର୍ଶନ କରୁଛନ୍ତି ଦେଖିଲେ।
ଉଚ୍ଚରେ ରହିଲେ ସଦାବେଳେ ନୀଚ ପ୍ରତି ଦୃଷ୍ଟି ରହିବ, ଆଉ ନୀଚରେ ରହିକି ସଦାବେଳେ ଉଚ୍ଚକୁ ଦେଖା ଦେଖିଥାଏ ମୁଁ। ଉଚ୍ଚରେ ରୁହନ୍ତୁ, ନୀଚକୁ କିନ୍ତୁ ଭୁଲନ୍ତୁନି। ଏଇ ମାଆ କ'ଣ କରୁଛି ଆପଣ ଦେଖିଲେ? ମା ଚାହିଁଛି, ମା ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା ମା ଚାହିଁଛି, କିନ୍ତୁ ଭକ୍ତଙ୍କ ଆଡ଼କୁ ଚାହିଁଛି। ସେ ତ ଉପରେ ଅଛି, ଉପରକୁ ଚାହିଁଥାନ୍ତା ନାହିଁ, ସେ ଭକ୍ତଙ୍କୁ ଦେଖୁଛି, ତା ସନ୍ତାନମାନଙ୍କୁ ଦେଖୁଛି। ତେବେ ଇଏ ହେଲା ବିଛା ରାଶି। ତାପରେ ଆସନ୍ତୁ ଯିବା ଆମେ ଧନୁ ରାଶି। ବଢ଼ିଆ ରାଶିଟିଏ ଧନୁ ରାଶି ଆଉ। ଧନ ଧନୀ, ହଁ ଧାନ ଧନୁ, ଏ ଭଲ ରାଶିଟିଏ ଇଏ ଧନୁ ରାଶି। ଆଜି ଦ୍ରବ୍ୟ କ୍ରୟରେ ମନ ହବ, ନେଇଆସ ନେଇଆସ, ଦଶହରା ଅଛି ଆଗକୁ, ଯାହା ସବୁ କିଣାକିଣି କରିବା କଥା ଘରକୁ ଆଣ ଆଣ, ଘରକୁ ଆଣୁନ, ଦ୍ରବ୍ୟ କ୍ରୟ ଆଉ କ'ଣ କରିବ କି? ଆଉ ଇଏ ଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଖର୍ଚ୍ଚ କରନି, ଏ ସେ ଯେଉଁ ଭଲ ଜିନିଷ ଆଣିବା ଠିକ୍, ଯେ ଖେଳଣା ଭଳିଆ ଜିନିଷ ଆଣନି, ଏ ଦୁଇ ଦିନରେ ଭାଙ୍ଗିଯିବ ଏସବୁ। ଆମକୁ ତ ଚାଇନାବାଲା ଧୂଆଁ ବୁଲେଇ ସାରିଲେଣି, ଯାହା ଆମ ଦେଶଟାକୁ, ଆମେ ତ ସେଇଥିରେ ଗଲା ଲାଗିଛେ। ଯିଏ ସେତେବେଳର ଗୋଟେ ଗୋଟେ ଘଡ଼ି ପଡ଼ିଥିଲା ଯେ ଏବେ ସୁଦ୍ଧା ପଡ଼ିଛି ଲୋକଙ୍କ ପାଖରେ, ଯାହା ପଡ଼ିଛି ପଡ଼ିଛି, ଆଉ ଏବେ ତ ମାସେ ପରେ ଦେଖିଲା ବେଳକୁ କିଛି ନାହିଁ, ଅତି ବେଶୀରେ ବର୍ଷେ ଯଦି ଗଲା ଗଲା, ସିଏ ଆଉ ତିଆରି ହେଇପାରିବନି ଘଡ଼ି, ପୁଣି ଦାମୀ ଦାମୀ ଘଡ଼ି ଆସୁଥିବ, ଏ ତ ଯୁଗ ଆଉ। ସେଭଳିଆ ଜିନିଷ ଆଣନ୍ତୁନି। ମକର ରାଶି, ସୁଖ ସମ୍ମାନ ଲାଭ, ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ, ସମ୍ମାନ ପାଇବେ, ସୁଖ ପାଇବେ। କୁମ୍ଭ ରାଶି, ଭ୍ରମଣ ଯୋଗ ଅଛି, ବୁଲ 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 ବୁଲି ଆସ ଟିକେ, ଯୁଆଡ଼େ ପାଉଛ ମନ୍ଦିର ଫନ୍ଦିର ପଳାଅ, ଭ୍ରମଣ ଯୋଗ ବା କୌଣସି ଭ୍ରମଣ ପାଇଁ ଆଜି କିଛି ମାର୍ଗ ଆଜି ଗୋଟେ ଏଠି ସ୍ଥିର କରିବେ। ଏ ମା ଟିକେ ତା ଛୁଆକୁ ଗେଲ କରିକି ନେଇ ପଳେଇଲା, କ'ଣ ସାଆନ୍ତେ ଆ କ'ଣ କେତେ ସବୁ ଧରିକି ଯାଉଛନ୍ତି ସାଆନ୍ତେ ଆମର। ହଉ ତେବେ ମୀନ ରାଶି, କାର୍ଯ୍ୟ ହାନିର ଯୋଗ, ଓହୋ ଆମୋଦ ପ୍ରମୋଦରେ ଦିନ ଥିଲା, ଆଉ ବାରଟି ରାଶିର ଅନ୍ତିମ ରାଶି ମାନ କ'ଣ କାର୍ଯ୍ୟ ହାନି, ଓ ହଉ ହାନି କ'ଣ ଲାଭ କ'ଣ, ସେ ହାନି ଲାଭ ଜୀବନ ମରଣ ଯଶ ଅପଯଶ ସବୁ ବିଧି ଆତ୍ କହିଦେଲେ ବ୍ରହ୍ମା କାହାକୁ, ଭରତଙ୍କୁ। ଭରତ କହିଲେ ହାନି ଲାଭ ଜୀବନ ମରଣ ଯଶ ଅପଯଶ ସବୁ ବିଧି ଆତ, ତ ତାହେଲେ ଗୋଟେ କଥା କହିଲ, ବିଧି କାହା ହାତରେ, ବିଧିକି କିଏ ନିୟନ୍ତ୍ରଣ କରିଛନ୍ତି? କେମିତି ମୁଣ୍ଡିଆ ମାରି ମାରି ଭକ୍ତ ଯାଉଛନ୍ତି, ଦର୍ଶନ କରିକି ଆସିସାରିଲା ପରେ ମନ ବୁଝିଲାନି, କହୁଛନ୍ତି ନାଇଁ ଯାଉଛି ଟିକେ ଅରୁଣ ସ୍ତମ୍ଭକୁ ଛୁଇଁ ଦେଇ ଆସେ, ଦେଖିଲେ ଆସୁଥିଲେ ଏ ମୁଣ୍ଡରେ ଓଢ଼ଣାଟିଏ ଦେଲେ ଆଉ ଯାଉଛନ୍ତି ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦେଇ ଆସିବା। ଏ ଛୁଆ ତ ତାର କ'ଣ ଫୁଲ ଗୋଟେ, ତାକୁ ତା ମନ୍ଦାର ଫୁଲଟିଏ ତା ମୁଣ୍ଡରେ, ତେଣୁ ଏ ହେଉଛି ଗୋଟେ ଭାବ, କାରଣ ଆମେ ଆସିଲେ ଦର୍ଶନ କଲେ ପୁଣି କେବେ ଡୋରି ଲାଗିବ ମହାପ୍ରଭୁଙ୍କ ପାଖକୁ ଆସିବା, ତେଣୁ ଆସ ତା ପୂର୍ବରୁ ଟିକେ ଏଇଠି ମୁଣ୍ଡିଆ ମାରିଦେବା, ତେଣୁ ସ୍ପର୍ଶ କରିଦେଇ ଯିବା, ଇଏ ଗୋଟେ ଭକ୍ତିଭାବର ଲକ୍ଷଣ। ତେବେ ମୀନ ରାଶି, କାର୍ଯ୍ୟହାନିର ଯୋଗ ଅଛି, କିନ୍ତୁ ଚିନ୍ତା କରନ୍ତୁନି, କାର୍ଯ୍ୟ ଆଜି ହାନିର ଯୋଗ ଅଛି, କାଲି ଲାଭର ଯୋଗ ଆସିବ। ଇଏ ଥିଲା ବାରଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଥର ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, ମାଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ନବରାତ୍ରି ଚାଲିଛି ନାଇଁ କି। ୟା ସୃଷ୍ଟି ସ୍ଥିତି କାରିଣୀ ଭୟ ହରି କଳ୍ପାନ୍ତ ସଂହାରିଣୀ, ୟା କାଳି କମଳାତ୍ମିକାକ୍ଷରମୟୀ ବାଣୀତି ସମ୍ପୂଜ୍ୟତେ। ମା ଦର୍ଶନ, ମାର ଦର୍ଶନ ପାଉଛେ ଆମେ, ମା ତୋରଣ ଲକ୍ଷ୍ମୀ ଟିକେ ଧୂଳି ନେଇକି ଛୁଆର ମଥାରେ ବୋଳି ଦେଲେ, ଦେଖୁଛନ୍ତି ଆପଣ ସିଧା ପ୍ରସାରଣରେ, ଏ ସିଧା ପ୍ରସାରଣ ଚାଲିଛି ଜୟ ଜଗନ୍ନାଥ ଟିଭିରେ। ୟା ମେ ମାନସବାସିନୀ ଭଗବତୀ ପଞ୍ଚାଶ୍ୟ ପ୍ରେଷ୍ଠାସନା, ସା ଦେବୀ ବିରଜା ବିଧାତୃ ମଖଜା ଭଦ୍ରାୟ ଭଦ୍ରାସ୍ତୁ ନଃ। ଯିଏ ଜନ୍ମଦାୟିନୀ, ଯିଏ ପାଳନକାରିଣୀ ଏବଂ ଯିଏ ପ୍ରଳୟ କାଳରେ ସଂହାରକାରିଣୀ, ଏହାର ଅର୍ଥ କ'ଣ ହେଲା? ଜନ୍ମଦାୟିନୀ ସୃଷ୍ଟିକର୍ତ୍ତୀ, ପାଳନକାରିଣୀ ଯିଏ ପାଳନ କରେ, ଏବଂ ଯେଉଁ ମା ପ୍ରଳୟ କାଳରେ ମଧ୍ୟ ସଂହାରକାରିଣୀ, ସିଏ କ'ଣ ନା ସିଏ ପୁଣି କେତେବେଳେ କାଳୀ, କେତେବେଳେ କମଳାତ୍ମିକା, ଏବଂ ବର୍ଣ୍ଣମାଳାରେ ସେ ସରସ୍ୱତୀ ରୂପରେ ପୂଜିତା। ତେଣୁ ଯେଉଁ ଠାକୁରାଣୀ ମୋର ହୃଦୟ କନ୍ଦର ଆସିନି ଏବଂ ସିଂହ ପୃଷ୍ଠରେ ଆସିନା, ବ୍ରହ୍ମ
ଯଜ୍ଞ ସମ୍ଭୁତା ସେହି ଦେବୀ ବିରଜା ସଂସାରର କଲ୍ୟାଣ ପାଇଁ ଆମମାନଙ୍କର ମଙ୍ଗଳଦାୟିନୀ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଦିନଟି ମଙ୍ଗଳମୟ ହେଉ, ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ନାରାୟଣଙ୍କ ମନ୍ଦିରକୁ ଦୁର୍ଗା ମାଧବ ବିଜୟର ପଞ୍ଚମ ଦିନ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦୁର୍ଗା ମାଧବ ଏକତ୍ର ରୁନ୍ଧାଇ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ କର୍ପୂର, ଜଳ ଲାଗି, ଭୋଗ, ବନ୍ଦାପନା ଇତ୍ୟାଦି ନୀତି ପାଳନ କରାଯାଏ। ଆପଣମାନେ ମଧ୍ୟ ଆଜକୁ ଚାରିଦିନ ହେଲା ଦର୍ଶନ କରୁଛନ୍ତି, କ'ଣ ଗୋଡ଼ ତାତି ଯାଉଛି? ଦୌଡ଼ି ଯାଅ, ଦୌଡ଼ ଦୌଡ଼ ମା, ଦୌଡ଼ିକି ଯାଅ, ଦୌଡ଼ିକି ଯାଅ। ତେଣୁ ଆପଣ ଗତ ଚାରିଦିନ ହେଲା ଦର୍ଶନ କରୁଛନ୍ତି, ଆଜି ମଧ୍ୟ ଦର୍ଶନ କରିବେ। ତେଣୁ ମା ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। କାହିଁକି ନା, ଏ ସଂସାରକୁ ଆମେ ଆସିଛେ, ଅଛି କ'ଣ, ନେଇକି ଯିବା କ'ଣ, ଗଲାବେଳକୁ ଖାଲି ହାତରେ ଆମେ ଯିବା? ମଲା ମଲା ବୋଲୁଛନ୍ତି ଶୁଣରେ ଏକ ନାହିଁ, ଜଗତକୁ ମଲା ଯିବର ମେଟଳି ନାହିଁ, ରହେଟି ରାଧିକା ରୂପ ନିତ୍ୟରେ ରାଉଛି, ଲୟ କରି ଭୂଷଣ୍ଡ ଅମର ହୋଇଅଛି, ବାଇକି ପରଚେ ଯେବେ ହୋଇବୁ ସୁମନ, ଶିଶୁ ବେଦ ଘରେ ଦେଖ ସୁଆଙ୍ଗ ଭଜନ। ଶିଶୁ ବେଦ, ଏଇଠି ଗୋଟେ ଭଲ କଥା ଆସିଛି, ପଞ୍ଚମ ବେଦକୁ ଯାହା ପୁରାଣ ଇତିହାସର ବାର୍ତ୍ତାକୁ କେହି କେହି ଶିଶୁ ବେଦ ବୋଲି ମଧ୍ୟ କୁହାଯାଏ। ସିଅଟି ସେହି ଯେ ସିଅଟି ଯେ ଶେଷ ଦେବ ଫଣି ମଣି ପରେ, ସ୍ୱରୂପରେ ଥାଇ ଗୋପୀ ଅରୂପ ଦେଖିଲେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ହରି, ସମସ୍ତେ ଉଚ୍ଚାରଣ କରନ୍ତି ହରି, ରାମ କୃଷ୍ଣ ହରି, ଏଇ ତିନୋଟି ଶବ୍ଦକୁ ନେଇ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଟି ଅଟନ୍ତି ହରି ହୃଦେ ତାଙ୍କୁ ଚିହ୍ନ, ହରି ଗୁଣୀ ମିଶାଇବୁ ସହଜ ସୂତ୍ରେଣ, ହରି ଗୁଣୀ ସବୁ ମିଶେଇବାକୁ ପଡ଼ିବ। କ୍ଷମା ନିଧି ପାଦ ପଦ୍ମେ ପସଜା ଶରଣ, ଛାରବାଇ ଦାସ ଟୋକା ଅଚ୍ୟୁତ ଧମ। ସନ୍ଥ ଅଚ୍ୟୁତଙ୍କ ଭାଷାରେ କ୍ଷମା ନିଧିଙ୍କ ପାଦ ପଦ୍ମରେ ଆମେ ଶରଣ ପଶିବା, କ'ଣ ହବ ନା ସବୁ ବାଟ ଖୋଲିଯିବ। ତେବେ ଆଜି ମାଙ୍କର ଯେଉଁ ସ୍ୱରୂପର ପୂଜା, ସେ ପୂଜାଟି ହେଉଛି ଆଜି ଚତୁର୍ଥ ସ୍ୱରୂପର ପୂଜା, ପୂଜା କ'ଣ ନା କୁଷ୍ମାଣ୍ଡା, ମାଙ୍କୁ କୁଷ୍ମାଣ୍ଡା ସ୍ୱରୂପରେ ପୂଜା କରାଯାଏ। ମାଙ୍କର ଆଜିର ସ୍ୱରୂପ ହେଉଛି କୁଷ୍ମାଣ୍ଡା, ତେଣୁ ତାଙ୍କୁ ଯେଉଁ କୁଷ୍ମାଣ୍ଡାଙ୍କ ଆରାଧନା ପାଇଁ ଗୋଟେ ସୁନ୍ଦର ଶ୍ଳୋକ, ଯାହାକୁ ଭକ୍ତମାନଙ୍କର କୋଠ ସମ୍ପତ୍ତି। ତେଣୁ ଆପଣ କୁଷ୍ମାଣ୍ଡାଙ୍କ ସ୍ୱରୂପକୁ ପୂଜା କେବଳ ସନ୍ଧ୍ୟାବେଳେ ବସି ପ୍ରତ୍ୟେକ ଯେ କେହି ହେଲେ ବି ମନବାଞ୍ଛିତ ଫଳ ପାଇବେ। କ'ଣ ପାଇବେ ତ ମୁଁ କହିବି, କିନ୍ତୁ ଏ ଶ୍ଳୋକଟିକୁ ଆଗ ମନେ ରଖନ୍ତୁ। ସୁରା ସମ୍ପୂର୍ଣ୍ଣ କଳସଂ ରୁଦିର ପ୍ଲୁତମେବ ଚ, ବୁଝିଗଲା, ଦଧାନାଂ ହସ୍ତ ପଦ୍ମାଭ୍ୟାମ କୁଷ୍ମାଣ୍ଡା ଶୁଭଦାସ୍ତୁମେ ମା ଶୁଭ ପ୍ରଦାୟିନୀ। ମନେ ରହିଲା ଶ୍ଳୋକଟି, ଅନେକ ଶୁଭ ଫଳ ପ୍ରାପ୍ତି ହେବେ। ମନ ଭିତରେ ଯାହା ନିଜ ମନରେ, ମାନସିକ କହିବା ଦରକାର ନାହିଁ, ନିଜ ମନ ଭିତରେ ରଖନ୍ତୁ, କାରଣ ମା ହେଉଛି ଏଥିରେ ସୃଷ୍ଟିକାରିଣୀର କଥା ଆସିଛି। ସୁରା ସମ୍ପୂର୍ଣ୍ଣ କଲସମ, ଆଉ ଥରେ ଯେଉଁମାନେ ଲେଖୁଛନ୍ତି, ଆପଣମାନେ ଲେଖୁଛନ୍ତି ଭଲକି ଶୁଣିକି ମଧ୍ୟ ଲେଖନ୍ତୁ। ସୁରା ସୁରା ଦନ୍ତେଶ ରସୌକାର ରା, ସୁରା ସମ୍ପୂର୍ଣ୍ଣ କଲସମ ରୁଧିର ପ୍ଲୁତମେବ ଚ, ଦଧାନା ହସ୍ତ ପଦ୍ମାଭ୍ୟାମ, ଏଇଟା ଦଧାନାଂ ନୁହେଁ, ଦଧାନା ହସ୍ତ ପଦ୍ମାଭ୍ୟାମ ଭ୍ୟାମ କୁଷ୍ମାଣ୍ଡା ଶୁଭଦାସ୍ତୁମେ। ତେଣୁ ମାଙ୍କୁ ଏଠି ମା ଦୁର୍ଗାଙ୍କର
ଚତୁର୍ଥ ସ୍ୱରୂପର ନାମ ହେଉଛି କୁଷ୍ମାଣ୍ଡା ଏବଂ ସଦାବେଳେ ଆପଣ ଖୁସି ରହିବେ, ଶୁଭ ପ୍ରାପ୍ତି ହେବେ। ଏଇ ମନ୍ତ୍ରଟିକୁ ପାଠ କଲେ ଯେତେ ମନରେ ଦୁଃଖ ଆସୁ ସେ କୁଆଡ଼େ ଦୂରେଇ ଯିବ। କାହିଁକି ନା ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। ଇଏ ବ୍ରହ୍ମାଣ୍ଡକୁ ମା ଉତ୍ପନ୍ନ କରିଛନ୍ତି ଏଠି ଗୋଟେ ମନ୍ଦହାସ ଦ୍ୱାରା। ଆପଣ ଏଇଠି ଚିନ୍ତା କରନ୍ତୁ ଏଠି ମାଙ୍କର କେତେ ପରାକ୍ରମ, କେତେ ମା ଅମୋଘ ଶକ୍ତିଦାୟିନୀ। ତେଣୁ ମାଙ୍କୁ ସମସ୍ତେ ଭକ୍ତି ନିବେଦନ କରନ୍ତି, ମାଙ୍କ ଆରାଧନା କରନ୍ତି। ଆଉ ମାଙ୍କୁ ଯେଉଁମାନେ ଆରାଧନା କରନ୍ତି ସେମାନେ କେବେ ହେଲେ କୌଣସି କାର୍ଯ୍ୟରେ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ମା ତାଙ୍କୁ କେବେ ହେଲେ ସନ୍ତାନର ଦୁଃଖ ଦେଖିପାରେ ନାହିଁ କି ତାର କୌଣସି ପ୍ରକାରେ ଲେଶ ମାତ୍ର ଆଞ୍ଚ ଆସିବାକୁ ମା ଦିଏ ନାହିଁ, ଏକଥା ନିଶ୍ଚିତ। ତେଣୁ ଆଜି ମାଙ୍କର ଏଇ ଯେଉଁ କରୁଣାମୟୀ ମା କୁଷ୍ମାଣ୍ଡା, ଗୋଟେ ସୁନ୍ଦର କଥା ଯାହାକି ଓଙ୍କାର ସ୍ୱରୂପା, ଓଙ୍କାର ସ୍ୱରୂପା ମାଗୋ ଦିବ୍ୟ ରୂପା ଦ୍ୟା ଶକ୍ତି ମହାମାୟୀ ଅଭୟ ଦାୟିନୀ ମାଗୋ କୃପାମୟୀ ବିଶ୍ୱେ ହେଲୁ କାଳ ଜୟୀ। ବିଶ୍ୱରେ କାଳ ଜୟୀ ମା ନବରାତ୍ର ପୂଜା ଚତୁର୍ଥ ଦିବସେ ମର୍ତ୍ତ୍ୟରେ କୁଷ୍ମାଣ୍ଡା ସେ ଏ ମହି ମଣ୍ଡଳେ ସୁମନ ସୁବାସେ ମହ ମହ ମହିବାସେ। ମା କୁଷ୍ମାଣ୍ଡାଙ୍କର ସ୍ୱରୂପରେ ସାରା ପୃଥିବୀ ମହକିତ ହୋଇଯାଏ। ଶରତ ସମ୍ଭାରେ ହସି ହସି ଆସୁ କାଶତଣ୍ଡି ଚାମରରେ, ମାକୁ ଚାମର ସେବା କିଏ କରେ କି? ଏ କାଶତଣ୍ଡି ଫୁଲ ଶରତ ଋତୁରେ ଯେଉଁ କାଶତଣ୍ଡି ଫୁଲ, ଇଏ କାଶତଣ୍ଡି ଫୁଲ ନୁହେଁ, ଇଏ ମାଙ୍କର ସେବା। ଧରିତ୍ରୀ ନିଜେ ଚାମର ଧରିକି ମାଙ୍କ ସେବା କରିବା ପାଇଁ ଏ ଶରତ ଋତୁରେ ଆସିଥାଏ। ଶରତ ସମ୍ଭାରେ ହସି ହସି ଆସୁ କାଶତଣ୍ଡି ଚାମରରେ ଶ୍ୱେତ ମଲ୍ଲିକାର ସୁଗନ୍ଧ ମଳୟ ଦୀପ୍ତିମନ୍ତ ପ୍ରକାଶରେ ଅନାହତ ଚକ୍ରେ ସ୍ଥିତ ମା କୁଷ୍ମାଣ୍ଡା ସୂର୍ଯ୍ୟ ମଣ୍ଡଳର ଶକ୍ତି ଧ୍ୟାନ ଯୋଗ ବଳେ ମାର ଆସେ ସେ ଭକ୍ତ ପାଇଯାଏ ମୁକ୍ତି। ଧ୍ୟାନ ଯୋଗ ବଳେ ମାର ଆଶିଷରୁ କ'ଣ ହୁଏ ନା ଜୀବ ମୁକ୍ତି ପାଇଯାଏ। ଏବଂ ଯେଉଁମାନେ ମାଙ୍କର ଉପାସନା କରନ୍ତି ସେମାନଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ବୀଜ ମନ୍ତ୍ର ତନ୍ତ୍ରେ ରିଧି ସିଧି ପ୍ରାପ୍ତି ଅଭୟ ବରଦାୟିନୀ ହସ୍ତେ ଜପାମାଳି ଅଷ୍ଟଭୁଜାଧାରୀ ତୁହି ଶାର୍ଦ୍ଦୁଳ ବାହିନୀ ମା ସିଂହ ବାହିନୀ ପତି ପ୍ରାଣେ ଭରୁ ପ୍ରତି ପ୍ରାଣେ ଭରୁ ପ୍ରଣବ ଚେତନା କରୁଣାମୟୀ ଜନନୀ ଖଳ ଦୈତ୍ୟନାଶୀ ତୁହି ସାହା ମାଗୋ ଜଗତ ଉଦ୍ଧାର ଜଗଦ୍ଧାରକାରିଣୀ ଜଗତୋଦ୍ଧାରକାରିଣୀ। ମା ଉତ୍କଳୀୟ କବି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯାହାକୁ ମା ହେଉଛି କିଏ ସେ ନା ଜଗତର ଉଦ୍ଧାରକାରିଣୀ ମା କୁଷ୍ମାଣ୍ଡା। ତେଣୁ ସେ କୁଷ୍ମାଣ୍ଡାଙ୍କ ସ୍ୱରୂପକୁ ପୂଜା କରାଯାଏ। ତେବେ ଏଇ ଯେଉଁ କୁଷ୍ମାଣ୍ଡାଙ୍କ ସ୍ୱରୂପ, ତାହେଲେ କ'ଣ ଇଏ ସ୍ୱରୂପ? ଇଏ ସ୍ୱରୂପରେ ମାଙ୍କର ଏଠି ଗୋଟିଏ କଥା ଦେଖିବା, ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, କିଛି ହିଁ ନଥିଲା, ଅର୍ଜୁନ ଯାହା କହିଛନ୍ତି ମହାପ୍ରଭୁ, ପୃଥିବୀ ହୋଇଥିଲା ଶୂନ୍ୟ, ଏ ଶୂନ୍ୟ ଥିଲା, କିଛି ଅସ୍ତିତ୍ୱ ନଥିଲା, ସେତେବେଳେ କ'ଣ ହେଲା ନା ଚତୁର୍ଦିଗରେ କେବଳ ଅନ୍ଧକାର ହିଁ ପରିବ୍ୟାପ୍ତ ହେଇ ରହିଥିଲା, ଚାରିଆଡ଼ ଥିଲା ଅନ୍ଧାର ଅନ୍ଧାର ଅନ୍ଧାର। କ'ଣ ଆଜ୍ଞା ଫୋନ୍ କରୁଛନ୍ତି, କାହାକୁ ଖୋଜୁଛନ୍ତି? ଆଜ୍ଞା ନାଇଁ ସାନ୍ତେ ତାଙ୍କର ତାଙ୍କର ଆଜ୍ଞା ଆସୁଛନ୍ତି। ତେଣୁ ସେତେବେଳେ ଏଇ କୁଷ୍ମାଣ୍ଡା ଦେବୀ ବା ଏଇ ମା ନବଦୁର୍ଗାଙ୍କର ଯେଉଁ ଚତୁର୍ଥ ସ୍ୱରୂପ, ଏଇ ସ୍ୱରୂପରେ ମା ଦୁର୍ଗା କ'ଣ କରିଥିଲେ ନା ନିଜର ଇସତ ମନ୍ଦ ହାସ୍ୟ ଦ୍ୱାରା ବା ଇସତ ହାସ୍ୟ ଦ୍ୱାରା
ବ୍ରହ୍ମାଣ୍ଡକୁ ରଚନା କରିଥିଲେ। ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହର କ'ଣ କହିଲେ କି, ବିଶ୍ୱ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆରେ ମା, କିଏ ସେ ଟୋପି ଗୁଡ଼ାକ ମୁଣ୍ଡରେ ଲଗେଇଛ? ହଁ, କ'ଣ ଟୋପି? ତମ ସ୍ଥାନର ଟୋପି ଭଲ ଟୋପି ହେଇଛି, ଇଏ ଭଲ ଟୋପି ହେଇଛି ଯେ ଖରାକୁ ରକ୍ଷା କରିବା ପାଇଁ, ତାକୁ ସବୁ କାଢ଼ିକି ମହାପ୍ରଭୁଙ୍କ ପାଖକୁ ଯାଅ। କାହିଁକି ନା ରେ, ମହାପ୍ରଭୁ ତ ଦୁନିଆକୁ ଟୋପି ପିନ୍ଧେଇଲା ବାଲା, ତାଙ୍କ ଆଗରେ କ'ଣ ଆମେ ଟୋପି ପିନ୍ଧେଇବା? ମହାପ୍ରଭୁ ଯଦି ଆମ ମଥାରେ ଟିକେ ହାତ ରଖିବେ, ତାହେଲେ ସେ ଟୋପିଟି ଭାଗ୍ୟବାନ ହେଇଯିବ। ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ମହାପ୍ରଭୁଙ୍କୁ ଦେଖୁଛେ, ପୁଣି ଆମେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ। ତେଣୁ ମହାପ୍ରଭୁଙ୍କ ମନ୍ଦିରକୁ ଯେତେବେଳେ ଆମେ ଯିବା, ଏଠି ଟୋପିର ଆବଶ୍ୟକତା ନାହିଁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋତାପତ୍ରୀ ତାପମୟ। ମଧୁର ଝରଣ ତ୍ରିତାପକୁ ହିଁ ହରଣ କରିଥାଏ, ତେଣୁ ଇଏ ମା ହିଁ ସୃଷ୍ଟିର ଆଦି ସ୍ୱରୂପା, ଆଦିଶକ୍ତି ବୋଲି ମାଙ୍କୁ କୁହାଯାଏ। ତେଣୁ ତାଙ୍କ ପୂର୍ବରୁ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ହିଁ ନଥିଲା, ଏକଥା ବର୍ଣ୍ଣନା ଆସେ। ତେବେ ମାଙ୍କର ଏଠି ଯେଉଁ ପୂଜା କରାଯାଏ, କୁଷ୍ମାଣ୍ଡା ମାଙ୍କର ଭୁଜ, ମାଙ୍କର ଭୁଜ ସଂଖ୍ୟା ହେଉଛି ଆଠ, ମା ହେଉଛନ୍ତି ଅଷ୍ଟଭୁଜା। ଇଏ ଅଷ୍ଟଭୁଜରେ କ'ଣ ନା, ସାତଟି ହାତରେ ମା, ଗୋଟିଏ ହାତରେ କମଣ୍ଡଳୁ, ଗୋଟିଏ ହାତରେ ଧନୁ, ଗୋଟିଏ ହାତରେ ବାଣ, ଗୋଟିଏ ହାତରେ କମଳ ପୁଷ୍ପ, ଆଉ ଗୋଟିଏ ହାତରେ ଅମୃତପୂର୍ଣ୍ଣ କଳସ। ଚିନ୍ତା କରନ୍ତୁ ମା କେମିତି ଅମୃତ ପ୍ରଦାନ କରେ, ମୃତ୍ୟୁରୁ ଅମୃତ ଆଡ଼କୁ ବାଟ ଦେଖାଏ ମା। ଏବଂ ଆଉ ଗୋଟିଏ ହାତରେ ଚକ୍ର, ପୁଣି ଗୋଟିଏ ହାତରେ ଗଦା ରହିଛି। ଯେଉଁ ଅଷ୍ଟମ ହାତଟି ଖାଲି ଅଛି, ସାତଟି ହାତରେ ଏସବୁ ରହିଲେ, ଅଷ୍ଟମ ହାତରେ ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳାଟିଏ ମା ଧରିଛନ୍ତି। ମା କ'ଣ କରେ, ମାକୁ ପୂଜିଲେ, ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ପୁଳେ ମାଲ ଦେଇଦେବେ, ମାଲ ଦେଇଦେବେ, କହିବେ ମାଲ ମାଗିଲାଣି ମୋତେ, ଆଦ୍ୟ ତାଙ୍କ ମାଲ ପୁଳେ ଦେଇଦିଅ, ମାଲ ନେଇକି ଯା, ଯା ତୁ ତୋର ଯାହା କରୁଛୁ କରେ। କାହିଁକିନା ସମସ୍ତେ ବେଶୀ ଆସିଥିଲେ ଜଗନ୍ନାଥଙ୍କ ମନ୍ଦିରକୁ, ସିଏ ଚୋର ଖଣ୍ଟ ବଦମାସ ମୋବାଲି ସିଏ ସବୁଯାକ ଜଗନ୍ନାଥଙ୍କ ମନ୍ଦିରକୁ ଆସିବ, ମହାପ୍ରଭୁ ଭାଇ ଏ ଶିବ ମନ୍ଦିରକୁ ଯିବେନି ନା, କିନ୍ତୁ ଦେବୀ ମନ୍ଦିରକୁ ଯିବେ ଯେତିକି ସବୁ, ଆଉ ଯେତିକି ସବୁ ମାଲୁଆ ଥିବେ ଇଏ କ'ଣ କରିବେ, ଜଗନ୍ନାଥ ମନ୍ଦିରକୁ ଆସିବେନି, ମା ପାଖକୁ ଯିବେ। କିନ୍ତୁ ମା କ'ଣ କରେ, ଦେଖିବ ଏତ ମାଲ ପୁଅଟେ ବୁଲେଇକି ଆସିଛି, ଆକୁ ଆଉ ମାଲ କ'ଣ ଦେବି, ଏଇ ଦୁଇଟା ସୂକ୍ଷ୍ମ ବା ଶୁଷ୍କ ପ୍ରସାଦ ପେଡ଼ି ଧରିକି ଯାଉଛନ୍ତି ଭକ୍ତ। ଆପଣ ଦେଖିଲେ ମା ଦେଖିବେ ଇଏ ମାଲଟା ଯେତେବେଳେ ବୁଲେଇକି ଆସିଛି, ଆକୁ ଆଉ ମାଲ, ଆ ପାଖରେ ମାଲ ଭରା ଭରପୁର ଅଛି, ତେଣୁ ଆକୁ ଆଉ ମାଲ ଦରକାର ନାହିଁ, କ'ଣ ଗୋଟେ ମାଲା ଧରେଇ ଦିଅ, ମା ଗୋଟେ ମାଲା ଧରେଇଦବ। ମାଲା ଧରେଇ ଦେଲେ କ'ଣ ହବ, ପୁଅ ମାଲାମାଲ ହେଇଯିବ ଆଉ କ'ଣ, ସିଏ ଯେଉଁ ମାଲାମାଲ ହବ ପରମାର୍ଥିକ ମାଲ, ଆଜି ଥରେ ପ୍ରମୁଖ ନାମ ଜପିବ, ପ୍ରଭୁଙ୍କ ଦର୍ଶନ କରିବ, ପ୍ରଭୁଙ୍କ ଗୁଣ, ଏଇ ଯାହା ରାବଣ ପକ୍ଷରେ ହେଇଥିଲା, ରାବଣ ପକ୍ଷରେ ଘଟଣା ଘଟିଥିଲା, ରାବଣକୁ ପଚାରିଲେ କହିଲା ଆରେ ବ୍ରହ୍ମା ଠାରୁ ଆରମ୍ଭ କରି ଅନେକ ମୁନି ଋଷି ସାଧୁ ସନ୍ଥ କହିଲା ଆଉ କିଛି ମିଳିଲା, ନିଜେ ସୁମାଳି ନିଜେ ପଚାରିଥିଲେ, ତାଙ୍କ ଅଜା ରାବଣ ଅଜା ସୁମାଳି କହିଲେ ଗୋଟେ ତତେ ଆଉ କିଛି ମିଳିଲାନି, ତୁ ଗୋଟେ ସାଧୁ ସନ୍ଥ ଗୋଟେ ଯତି ରୂପ ଧରିକିରି ପଳେଇଗଲୁ, ହଁ ଏମାନଙ୍କୁ ବଦନାମ କଲୁ ତୁ, ଲୋକ ଭଣ୍ଡ ସାଧୁ ବୋଲି, ସାଧୁମାନଙ୍କୁ କିଛି କିଛି ଲୋକ ଦେଖିଲେ ଭଣ୍ଡ ସାଧୁ ବୋଲି କହିବେ ନା, ହଁ କ'ଣ ଅସୁବିଧା, କଳି ଯୁଗରେ କ'ଣ ସାଧୁମାନେ ଭଣ୍ଡ ହେବେନି କି, ମୁଁ କ'ଣ ବଡ଼ କଥା କହିଲି, କାହିଁକିନା ମାନେ ଦିଗ୍ବିଜୟୀ ନା ତ୍ରିକାଳଦର୍ଶୀ ରାବଣ କହିଲା କଳି ଯୁଗରେ କ'ଣ ସେମିତି ହେବେନି କି, ନା ହେବେ ବୋଲି କ'ଣ ତୁ ବଦନାମ କରିଦେବୁ, ତୁ ଆଉ କେଉଁ ରୂପ ଧରିଗଲୁନି, ତୁ ସାଧୁ ରୂପ ଧରି କାହିଁ ଚୋରି କଲୁ, ନା ଆଉ କେଉଁ ରୂପ ଧରିଥାନ୍ତି ତମେ କହୁନ, ନା ତୁ ଯଦି ତାକୁ ପତ୍ନୀ ରୂପରେ ଆଣିବାକୁ ଯାଇଥିଲୁ, ତୁ ରାମ ରୂପ ଧରିକି ଯାଇଥାନ୍ତୁ, ସେ ତତେ ପତି ରୂପରେ ବରଣ କରିଥାନ୍ତା, ତତେ ଜବରଦସ୍ତି ଆଣେ ତୋ ପାଦ ସେବା କରିଥାନ୍ତା, ନେଇ ଆସିଥାନ୍ତୁ, ନା ଅଜା ତମେ ସିନା ବୁଢ଼ା ହେଲଣି, ତମର ଆଉ ତମେ ଓଲ୍ଡ ଇଜ୍ ଗୋଲ୍ଡ, ମାନେ ଅଧିକ ମାନେ ଯେଉଁ ଭେରି ଓଲ୍ଡ ଇଜ୍ ରୋଲ୍ ଗୋଲ୍ଡ, ଇଏ ଗୋଟେ କଥା ଆସେ, ତମେ ବୁଢ଼ା ହେଲଣି କିନ୍ତୁ ତମ ମସ୍ତିଷ୍କ ବିଚଳିତ ହେଇଗଲାଣି,
ନା ମୋ ମସ୍ତିଷ୍କ ବିଚଳିତ ହେଇଗଲାଣି, ତୋ ମସ୍ତିଷ୍କ ଭାରି ଭଲ ଅଛି। ଚୋରି କରିକି ଆଣିକି ଗୋଟେ ଚୋରଙ୍କ ଭଳିଆ ଲୋକ କହିବେ ଗୋଟେ ଦିଗ୍ବିଜୟୀ ରାବଣ ବିପ୍ଳବୀ ରାବଣ, ତିନି ପୁରକୁ ଯିଏ ଦଂଶନ କରୁଛି ମନ୍ଥନ କରୁଛି ସିଏ ଗୋଟେ ଚୋର ଲମ୍ପଟ। ତୋ ବାହୁବଳରେ ଆଣିବା ଲୋକ ତୁ ଚୋରି କରିକି ଆଣିଛୁ, ଜୀବନ ସାରା ତୋ ନାଁ ରହିଗଲା ଚୋର ବୋଲି କହୁଛୁ। ଅଜା ମସ୍ତିଷ୍କ ବିକୃତ ହେଇଗଲାଣି, ଅଜା ପାଗଳ ହେଇଗଲେଣି, ତ ଲାଜ ଲାଗୁନି ଟିକେ? ଯା ଯା ଅଜା ମୋ କଥା ଶୁଣୁନ, କାହିଁ ରାଗୁଛ? ଖାଲି ତ ରାଗିବ ଆଉ, ନା କଣ କହିବୁ କହିଲୁ? ନା ସେ ରାମ ରୂପ ମୁଁ ଧରିଥିଲି, ମୁଁ ରାମ ରୂପ ଧରିଥିଲି ସୀତାଙ୍କୁ ଆଣିବା ପାଇଁ, କିନ୍ତୁ ହବ କଣ? ଯେମିତି ରାମ ରୂପଟି ଧାରଣ କରିଛି ମୁଁ ସୀତାଙ୍କୁ ଚୋରି କରିକିରି କଣ ଆଣିବି? ମତେ ତ ସବୁ ରାମମୟ ଦେଖାଗଲା ଆଉ, ମାନେ ମୁଁ କେମିତି ଆଉ ମୁଁ ଯାଇଛି ମୋ କାର୍ଯ୍ୟ ହାସଲ କରିବା ପାଇଁ, ଟି ମୁଁ ରାବଣଟି ଆଉ ମୁଁ କେମିତି ରାମ ହେବି? ସାଙ୍ଗେ ସାଙ୍ଗେ ସେ ରୂପକୁ ମୁଁ ପରିବର୍ତ୍ତନ କଲି, ସେଥିପାଇଁ ମତେ ଦେଖାଗଲା ସିଅ ରାମମୟ ସବୁ ଦେବ ଜାଣି କରୁ ପ୍ରଣାମ ଯୋଡ଼ିଛି। ମୁଁ ସାରା ଜଗତକୁ ଗଲି ହାତ ଯୋଡ଼ି ପ୍ରଣାମ କରିବାକୁ ଲାଗିଲି, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କଲେ ଗୋଟେ ଦିଗ୍ବିଜୟୀ ରାବଣ ବିପ୍ଳବୀ ରାବଣ ଯାହା ପାଦ ତଳେ ସବୁ ଦେବତା ଖଟୁଛନ୍ତି ସିଏ କ'ଣ ଗୋଟେ ହାତ ଯୋଡ଼ିବ ମ? ସାଙ୍ଗେ ସାଙ୍ଗେ ମୁଁ ସେ ବେଶକୁ କେମିତି ପରିବର୍ତ୍ତନ କରିବି ବୋଲି ମୋତେ ମାନେ ଅନ୍ଧାର ଦେଖାଗଲା ଚାରିଆଡ଼। ତେଣୁ ବାଧ୍ୟ ହେଇକି ମୁଁ ଅନେକ ଆଉ କେତେ ବେଶ ଧାରଣ କରିଥିଲି, ଦେଖିଲି ସେ ହେଲାନି। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ଭଲ କଥା କହିଲେ, ବହେ ଯତି ବେଶ ରାବଣ ସେ ଆସ ଭୁଜକୁ ଲୁଚାଇ। ଯତି ବେଶ ମୁଁ ଧାରଣ କଲି, ଦେଖିଲି ଏଇ ଗୋଟାକ, ଆଉ ସେଠି ପୁଣି ସନ୍ନ୍ୟାସୀ ବେଶ କୁହାଗଲାନି ଯତି, କାରଣ ତା ଯତିପାତ ଠିକ୍ ରହୁନଥିଲା। ତେବେ ଯାଉ, ଏଠି ମା କ'ଣ କରନ୍ତି ନା ମାଲାମାଲ କରିଦିଅନ୍ତି ଜୀବକୁ, ତେଣୁ ମା କୁଷ୍ମାଣ୍ଡାଙ୍କର ବାହନ ମଧ୍ୟ ସିଂହ, ବାହନ ମା ହେଉଛନ୍ତି ସିଂହ ବାହିନୀ। ସିଂହ ବାହିନୀ ବିଦ୍ୟାଦାୟିନୀ ମା ଶାରଦେ ବିଦ୍ୟା ବରଦାୟିନୀ, ମା ବିଦ୍ୟାଦାୟିନୀ ମଧ୍ୟ ସିଂହ ବାହିନୀ। ଆଉ ଗୋଟିଏ କଥା, ଏଠି କୁଷ୍ମାଣ୍ଡ କହିବାର ଅର୍ଥ କ'ଣ? ଏଠି ଏତେ କଥା ବୁଝିଗଲାନି, ସବୁ ତ ହେଲା, କିନ୍ତୁ ଆହୁରି ପୁଣି କୁଷ୍ମାଣ୍ଡ କଥା ଆମେ ସାଧାରଣ କଥାରେ ଜାଣିଛେ, କୁଷ୍ମାଣ୍ଡ ଫଳକୁ ଯେ ହୁ ରମଣୀ କାଟଇ ଋତୁମତୀ ନାରୀ କି ଯେ ରମଣ କରଇ। କବି ସମ୍ରାଟ ଆମର ଭକ୍ତ କବି ବୟୋବୃଦ୍ଧ କବି ଯିଏ ବଳରାମ ଦାସ, ସିଏ ବଡ଼ ସୁନ୍ଦର ଭାବରେ ଆମକୁ ବର୍ଣ୍ଣନା କରି ଦେଇଛନ୍ତି ଆମର ମାଣବସା ଗୁରୁବାରରେ। ଏଠି କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଏଠି କୁଷ୍ମାଣ୍ଡ ଗୋଟେ ଫଳ, ତା ଅର୍ଥ ସେ ପୁଣି କେଉଁ ଫଳ ନା ଜଳସିକ୍ତ ଫଳ, ଜଳସିକ୍ତ ଫଳ ଅର୍ଥ ସେ ଫଳର ନାଁ କ'ଣ? ଆଉ ଯେଉଁଟା ଆମେ ଖଟା ତିଆରି କରେ ରୋଷେଇ ପାଇଁ ହବନି, ପାଣି କଖାରୁ, ଆଜ୍ଞା ପାଣି କଖାରୁ, ଯାହାକୁ କୁମ୍ଭଡ଼ ବାତ୍ୟା ବୋଲି କୁହାଯାଏ, କୁମ୍ଭଡ଼ ବାତ୍ୟା, ତର୍ଜନୀ ଦେଖେଇଲେ ସେ ଖସି ପଡ଼େ, ସହିପାରେନି କାହାର ଆଙ୍ଗୁଠି, ତାକୁ କି ଆଙ୍ଗୁଠି ଦେଖେଇଲେ ସେ ସହିପାରିବନି, ଯାଉଁଳି ଯିବ। ତେବେ କୁଷ୍ମାଣ୍ଡ ଅର୍ଥ କହନ୍ତି କ'ଣ ନା ସଂସ୍କୃତରେ ପାଣି କଖାରକୁ କୁଷ୍ମାଣ୍ଡ ବୋଲି କୁହାଯାଏ। ତେବେ ମାଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏ ପାଣି କଖାରୁ, ପ୍ରିୟ ବଳି। ଆମର ବଳି କଥା ଆମେ ଅନେକ କଥା ଅଛି, ଯେତେବେଳେ ଦେଖିବେ ଗୋଟେ ଜୀବ ହତ୍ୟା କରୁଛେ ଏଇ ସମୟରେ, ବାସ୍ତବରେ ତାହା ଜୀବ ହତ୍ୟାର ଏଠି ଅକାଳ ବୋଧନ ପୂଜା, ଏଠି କୌଣସି ଜୀବ ହତ୍ୟା ହେଇନି, ଭଗବାନ ଶ୍ରୀରାମ ଜୀବ ହତ୍ୟା କରିନାହାନ୍ତି। ଆମେ ଖାଲି ପାଟି ସ୍ୱାଦ କରିବା ପାଇଁ ମା ନାଁରେ ଆମେ ଗୋଟେ ବଳି ଦଉଛେ ନା, ଆଉ ଏଠି ମାଆର ତ ପ୍ରିୟ ବଳି ହେଉଛି ପାଣି କଖାରୁ। ବଳି ମାନେ କ'ଣ? ସମର୍ପଣ, ନିଜକୁ ସମର୍ପଣ, କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଏଗୁଡ଼ିକୁ ବଳି ପକାଅ, ଏଠି କୋଉ ଜୀବ ଛେଳି ମାଟାକୁ ବଳି ପକାଅ କୁହାଯାଇନି। ହାତ ଲେଖି ମା ଯାଉଛନ୍ତି ଖୁସିରେ। ତେଣୁ ଏଇ କାରଣରୁ ତାଙ୍କ ନାଁ ହେଉଛି କ'ଣ ନା କୁଷ୍ମାଣ୍ଡା। ତେବେ ଏ ମାଙ୍କର ନିବାସ କୋଉଠି ନା ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ, ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ ମାଙ୍କର ନିବାସ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଏବଂ ଶକ୍ତି କେବଳ ଏଇ ମାଙ୍କର ହିଁ ରହିଛି, କାରଣ ସୂର୍ଯ୍ୟଲୋକକୁ ସମସ୍ତେ ଯାଇପାରନ୍ତିନି, ସୂର୍ଯ୍ୟଙ୍କ ତେଜ, ଆଉ ହନୁମାନ ସୂର୍ଯ୍ୟଙ୍କର ଶିଷ୍ୟ, ସିଏ ପଳେଇବେ, ସିଏ ଚାରିଆଡ଼େ, ହନୁମାନଙ୍କର ଅବାଧ ପ୍ରବେଶ, ସିଏ ପଳେଇବେ। ତେବେ
ଶରୀର ଯଦି ଦେଖିବେ ମାଆଙ୍କର କାନ୍ତି ଏବଂ ପ୍ରଭା ମଧ୍ୟ ସୂର୍ଯ୍ୟଙ୍କ ଭଳି ଦେଦୀପ୍ୟମାନ ଏବଂ ଭାସ୍ୱର। ଏଥିରୁ ଆପଣମାନେ ଏହାର ଯେଉଁ ତେଜର ଏ ଯେଉଁ ଆପଣ କଳନା କରିପାରୁଥିବେ ମା କେଉଁ ଭଳି ସେ କ'ଣ ଇଆଡ଼େ ଆସୁଥିଲେ ପୁଣି ଆଉ ଟିକେ କ'ଣ ମା ଛୁଆ ହେଇକିରି ଗୋଟେ ତଳେ ଚାଲୁଛି ଆଉ ଗୋଟେ କାଖରେ ଧରିଛନ୍ତି ଆମେ ଦୁଇ ଆମର ଦୁଇ ଇଏ ଗୋଟିଏ ପିଲା ହାତ ଧରିଛନ୍ତି ଆର ଆରେ ତମେ ଦୁଇ ଜଣ ଏକ ତମର ଏକ ହଉ ଭଲ ଏବେ ଆଉ ଆଉ ନାହିଁ ଆମେ ଦୁଇ ଆମର ଦୁଇ ଗଲାଣି ଦୁଇ ପାଳିଲା ବେଳକୁ ଭାରି କଷ୍ଟ ଆମେ ଦୁହେଁ ଏକ ଆମର ଏକ ତେଣୁ ତେଜ ଆଉ ପ୍ରଭାବରେ ଅନ୍ୟ କୌଣସି ଦେବୀ ଦେବତା ଯେଉଁମାନେ କି ମାଆଙ୍କର ସମକକ୍ଷ ହେଇପାରନ୍ତି ନାହିଁ ତେଣୁ ମାଆଙ୍କର ତେଜ ଆଉ ପ୍ରକାଶରେ ଦଶ ଦିଗ ଉଦ୍ଭାସିତ ହେଇଯାଏ ଆଲୋକିତ ହେଇଯାଏ ମାଆ ଆଲୋକର ପ୍ରତୀକ ତେଣୁ ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀମାନଙ୍କର ତେଜ ହେଉଛି ଏ ମାଆଙ୍କ ତେଜର ଛାୟା ମାତ୍ର। ବଡ଼ ଦେଉଳ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଦେଖୁଛେ ସୌନ୍ଦର୍ଯ୍ୟମୟ ସିଂହଦ୍ୱାର କି ସୁନ୍ଦର ଦ୍ୱାର ଆମେ ଦର୍ଶନ କରୁଛେ। ତେଣୁ ନବରାତ୍ରର ଚତୁର୍ଥ ଦିନ ଯେଉଁ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଏ ଏବଂ ଏଇ ଯେଉଁ ଚତୁର୍ଥ ଦିନ ଆମେ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ କ'ଣ ହୁଏ ନା ସାଧକର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ସେଦିନ ଯେଉଁ ସାଧକମାନେ ଉପାସନା କରନ୍ତି ଭକ୍ତମାନେ ଉପାସନା କରନ୍ତି ମାଆଙ୍କର ସନ୍ତାନମାନେ ମାଆଙ୍କୁ ଉପାସନା କରନ୍ତି ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଶୁଦ୍ଧ ଶୌଚ ଏସବୁକୁ ନିହାତି ଦେଖିବାକୁ ପଡ଼ିବ ଏବଂ ଅଚଞ୍ଚଳ ଚିତ୍ତରେ ସ୍ଥିର ଚିତ୍ତରେ ଅଚଞ୍ଚଳ ଚିତ୍ତ ମାନେ ସ୍ଥିର ଚିତ୍ତ କ'ଣ କରିବେ ନା ସେଇ ମା କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ ନିଶ୍ଚିତ ଫଳଦାୟୀ ହେବ। ହଁ ଇଏ ତ ବଢ଼ିଆ ବା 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 ଜ୍ୟାକେଟ୍ ସାଙ୍ଗରେ ବା ବ୍ଲୁ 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 ଭକ୍ତ ବିଭିନ୍ନ ପ୍ରକାରର କିଏ କେତେ ପ୍ରକାର ଭକ୍ତ କିଏ କେଉଁଠୁ କେତେ ପ୍ରକାର ଆସୁଛନ୍ତି ଦେଖନ୍ତି ଲକ୍ଷେ ଭକତ ତ୍ୱଚକା ନୟନ ଭିତରେ ଅଡ଼େଇ ମୋତେ ନ ଦେଉ ଦର୍ଶନ ତୋ ଚକା ନୟନକୁ ସମସ୍ତେ ଦେଖୁଛନ୍ତି କିନ୍ତୁ ଜଣେ ଜଣେ ଭକ୍ତ ଯାଉଛନ୍ତି କାହିଁ କେଉଁଠି ମୁଁ ତ ଦେଖିପାରିଲିନି ଆରେ କ'ଣ ଦେଖିପାରିଲିନି ତା ମାନେ ଇଏ ମହାପ୍ରଭୁଙ୍କର ଲୁଚକାଳି ଖେଳ ଏଡ଼େ ଏଡ଼େ ଆଖି ଯଦି ଥିବ ଜଣେ ଦେଖି ନ ପାରିବ ତା କ'ଣ କହିବା ନା ମହାପ୍ରଭୁଙ୍କୁ ସିଏ ଦେଖିପାରୁନି କିନ୍ତୁ ମହାପ୍ରଭୁ ତାକୁ ଦେଖୁଛନ୍ତି ଏକଥା ସତ୍ୟ। ତେବେ ଯାହା ହଉ ଏଠି ମା କୁଷ୍ମାଣ୍ଡାଙ୍କର ଉପାସନା କଲେ ଭକ୍ତମାନଙ୍କର ସମସ୍ତ ପ୍ରକାର ରୋଗ ଶୋକ ନଷ୍ଟ ହୋଇଯାଇଥାଏ ଜୀବନରେ ନିରୋଗୀ ରୁହନ୍ତି ଏବଂ ଶୋକ କ'ଣ ଜାଣନ୍ତିନି ଆମେ ତ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ସଦାବେଳେ ପଢ଼ୁଛେ କ'ଣ କରିବି କ'ଣ କରିବି କ'ଣ କରିବି କ'ଣ କରିବି ଖାଲି କାନ୍ଦି କାନ୍ଦି ବେଳ ଗଲା ଆଉ ନୁହଁ କିନ୍ତୁ ମା କୁଷ୍ମାଣ୍ଡାଙ୍କୁ ଯେଉଁମାନେ ଆରାଧନା କରନ୍ତି ସେ କ'ଣ କରିବି ସବୁ ପଳାଏ ସେ ଆପେ ଆପେ ବାଟ ଦେଖାଯାଏ ମୁଣ୍ଡରେ ଗାମୁଛାଟିଏ ପକାଇଛନ୍ତି ପିଲାଟିକୁ କାଖେଇଛନ୍ତି ଭକ୍ତ ଦେଖନ୍ତୁ ମା କେମିତି ତା ମା ବାପା କେମିତି ସନ୍ତାନକୁ କିଭଳି ନେଇକି ଯାଉଛନ୍ତି ଆଉ ସେଇ ସନ୍ତାନ ବଡ଼ ହେଲା ପରେ ଆଉ କେମିତି ତାର ସେ ବିଚାର ଆଉ କ'ଣ ଫଟୋଟି ଥିବ ଯଦି ଦେଖେଇବେ ବାପା ମା ହେଇ ଦେଖରେ ପୁଅ ଯଦି ତାର ପରିବର୍ତ୍ତନ ହେଲା ସେମିତି ନୁହଁ ଭାରତବର୍ଷରେ କେତେ ପ୍ରତିଶତ ଅଛନ୍ତି ଏ ବାପା ମା କାହିଁକି ଆମକୁ ଜନ୍ମ କରୁଥିଲେ କି ତାଙ୍କୁ ସୁଖୁ ସୁଖୁ ନାଗୁଥିଲା ନା ଆଉ କିନ୍ତୁ ବାସ୍ତବରେ ଏମିତି ବି ସନ୍ତାନ ଅଛନ୍ତି ବାପା ମାଙ୍କ ସେବାରୁ ବହିର୍ଭୂତ ହୁଅନ୍ତିନି ତେଣୁ ମାଙ୍କୁ ଭକ୍ତି କଲେ କ'ଣ ମିଳେ ଆୟୁ ଯଶ ବଳ ଏବଂ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ ମା କୁଷ୍ମାଣ୍ଡାଙ୍କର ଆରାଧନାରେ କ'ଣ ମିଳେ ଆମେ ଆଜି ଦେଖିବେ ହଁ ମହାପ୍ରଭୁ ଏ ମା ତ ସବୁ ଦେବ ମହାପ୍ରଭୁ ମା ତ ଦେଉଛି କାହିଁ ପେଟି କରୁଛି ଯାଉନୁ ମହାପ୍ରଭୁ ଖାଲି ମାଲ ଧରିଦେ ଦେବେନି ବା ମହାପ୍ରଭୁ କ'ଣ ଦିଅନ୍ତି ସତରେ ଜଗନ୍ନାଥଙ୍କ ମାଗିଲେ କହରେ ମୋର ତ ହାତ ନାହିଁ ମୋତେ କ'ଣ ମାଗୁଛୁ ମୋର କ'ଣ ହାତ ଅଛି ନା ତମ ହାତ କୁଆଡ଼େ ଗଲା କି ହାତ ଅଛି ଖାଲି ରୋଲ କରୁଛ ଆଉ ମହାପ୍ରଭୁ ହାତ ନାହିଁ ତାଙ୍କର ଜାଣିଶୁଣି କହୁଛନ୍ତି ମୋର ହାତ ନାହିଁ
କିନ୍ତୁ ମା' ପାଖକୁ ଗଲା ବେଳକୁ ସିଏ ହାତ ଗୋଡ଼ ସବୁ ବାହାର କରିଦେବେ, ଦଉନ ତାକୁ ମହାପ୍ରଭୁ ବାଟ ପାଇବେନି, ଦେଇଦେବେ। ଆରେ ଆନ୍ଦ ବଜାରରେ ଅବଡ଼ା ଖାଇକି ମୁଣ୍ଡରେ ହାତ ଭଳିଆ ପ୍ରଥା ବନେଇଦେଲେ ଏଠି। ତେଣୁ ମାଆର ଯେଉଁମାନେ ଉପାସକ ବା ଉପାସିକା, ସେମାନେ ମା' ବାପା ଦୁଇ ଜଣଙ୍କର ଆଶୀର୍ବାଦ ପାଇଯାଇଥାନ୍ତି। ତେଣୁ ମା' କୁଷ୍ମାଣ୍ଡା ଅତି ଅଳ୍ପ ସେବାରେ, ଭଲ କଥା ଇଏ, ଅତି ଅଳ୍ପ ସେବାରେ ଆଉ ଭକ୍ତିରେ ମଧ୍ୟ ସେ କ'ଣ କରନ୍ତି ନା ପ୍ରସନ୍ନ ହେଇଯାଆନ୍ତି ବା ଖୁସି ହେଇଯାଆନ୍ତି। ଯଦି କୌଣସି ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହେଇଯିବ, ତାହେଲେ ସେ ଅତି ସହଜରେ ପରମ ପଦ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଦେଖୁଛେ ସିଂହଦ୍ୱାର 22:5, କେବଳ ଏତିକି ଆବଶ୍ୟକ, ଶାସ୍ତ୍ର ପୁରାଣରେ ବର୍ଣ୍ଣନା ଥିବା ବିଧିବିଧାନ ଅନୁସାରେ ମା ଆମକୁ ବା ମା ଦୁର୍ଗାଙ୍କର ଉପାସନା କରି ଭକ୍ତି ମାର୍ଗରେ ଦିନରାତି ଆଗକୁ ଆଗେଇବାକୁ ପଡ଼ିବ। ଘରୁ ବାହାରିଲେ ମାଆଙ୍କ ମୁଣ୍ଡିଆ ଟିକିଏ ମାରିଦେବେ। ତେଣୁ ମାଆଙ୍କର ଭକ୍ତି ମାର୍ଗରେ ଅଳ୍ପ କିଛି ବାଟ ଯଦି ଆପଣ ଚାଲୁ ଚାଲୁ ହିଁ ଭକ୍ତମାନେ ମାଆଙ୍କ କୃପାରୁ ସୂକ୍ଷ୍ମ ଅନୁଭବ ପାଇଯିବେ। ସୂକ୍ଷ୍ମ ଅଳ୍ପ ବାଟ, ମାଆଙ୍କୁ ମୁଣ୍ଡିଆ ମାରିକି ଅଳ୍ପ ବାଟ ଆପଣ ଆଗକୁ ଯାଉନାହାନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଘରୁ ଯଦି 100 ହାତ ଯାଇଛନ୍ତି ବାହାରିଛନ୍ତି, ଯେଉଁଠୁ ବି ହଉ ଯେଉଁଠି ଥାଆନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରିକି ଅଳ୍ପ ବାଟ ଆଗକୁ ଆଗେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ତ ସିଏ ତାଙ୍କର ମୁକ୍ତି ପ୍ରଦାନ କରିବେ, ସେ ଅଲଗା କଥା, ସେ ଠିକ୍ କଥା, ଯଦି କିଛି ବି ହେଇଯାଏ ସେ। କିନ୍ତୁ ମା କ'ଣ କରିବ, ମାଙ୍କୁ ଆମେ ଦେଖୁଛେ ତୋରଣ ଲକ୍ଷ୍ମୀ ଧୀରେ ଧୀରେ ମା କଥା କହିବାର, ଆରେ କ'ଣ କିରେ ମୋ ବିଷୟରେ କହୁଛୁ, ଶୁଣିବାକୁ ପଳେଇ ଆସିଲା, ଟିକେ ଖୁସି ହେଇଯାଏ ନା, ଯେ ମା ବେଶୀ ଆରେ କ'ଣ ମୋ ପୁଅ କେମିତି କ'ଣ କହୁଛି, ଶୁଣିବାକୁ ପଳେଇ ଆସେ। ଯେତେବେଳେ ଇଏ ମାଙ୍କର କଥାରେ କ'ଣ ହୁଏ ନା, ଅଳ୍ପ କିଛି ବାଟ ଆଗକୁ ଗଲେ ଭକ୍ତ ମାଙ୍କର କୃପାର ମଧ୍ୟ ସୂକ୍ଷ୍ମତା ଅନୁଭବ କରିଥାଏ। ତେଣୁ ଏ ଦୁଃଖର ସଂସାର ସେ ଭକ୍ତମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ଅତ୍ୟନ୍ତ ସୁଖଦ ଏବଂ ସୁଗମ ମଧ୍ୟ ହେଇଥାଏ। ଆପଣ ଭଲକି ଶୁଣନ୍ତୁ କ'ଣ ହୁଏ ମାଆଙ୍କ ଆରାଧନାରେ, କାରଣ ଆମ ଭାରତକୁ ମାତା ବୋଲି ଆଖ୍ୟା ଦିଆଯାଇଛି, ଭାରତ ମାତା ଆମେ ସମସ୍ତେ। ଅନ୍ୟ କୌଣସି ରାଜ୍ୟକୁ ପାକିସ୍ତାନ ମାତା, ଆମେରିକା ମାତା, ଇଂଲଣ୍ଡ ମାତା, ଏଗୁଡ଼ାଙ୍କୁ ମାତା ବୋଲି କୁହାଯାଏନି, ଏକମାତ୍ର ଭାରତ ଯାହାକୁ ମାତା ବୋଲି କୁହାଯାଏ, ଭାରତ ମାତା କି ଯାଏ। ଓଡ଼ିଶାକୁ ତ ଉତ୍କଳ ଜନନୀ, ବର୍ତ୍ତମାନ ଆପଣ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ସକାଳ ଧୂପ ପରେ ଏକତ୍ର ରୁନ୍ଧା ହେଇ 22 ପାହାଚ ଦେଇ ଆଗକୁ ଆଗକୁ ଆସୁଛନ୍ତି। ତେଣୁ ଆଜି ନିଜର ଯେଉଁ ଲୌକିକ ଏବଂ ପାରଲୌକିକ ଉନ୍ନତି ଚାହୁଁଥିବା ଲୋକ, ଇଏ ମାଆଙ୍କୁ ଦର୍ଶନ କରିବା ଏବଂ ପିତାଙ୍କୁ ଦର୍ଶନ କରିବା, ଦୁର୍ଗାଙ୍କୁ ଦର୍ଶନ କରିବା ଏବଂ ମାଧବଙ୍କର ଦର୍ଶନ କରିବା, ଇଏ ଉଭୟ ଦର୍ଶନରେ ଜୀବ ସାଯୁଜ୍ୟ ମୁକ୍ତି ପ୍ରାପ୍ତି ହୁଏ, ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେତେ ସୁନ୍ଦର ଦର୍ଶନ, ଚକା ନୟନ, ମାଧବଙ୍କ ଉପାସନା, ଏଠି ମା ଆଉ ଧବ, ଏଠି ଦୁଇ ଜଣଙ୍କର ଦର୍ଶନ, ମାଧବ ଏବଂ ଏକତ୍ର ରୁନ୍ଧା ହେଇଛନ୍ତି, ଯେ କି ଦୁର୍ଗା ଯେ ଦୁର୍ଗତି ନାଶିନୀ, ସାରା ସଂସାରକୁ ଯିଏ ଦୁର୍ଗତିରୁ ବିନାଶ କରନ୍ତି, ଉଦ୍ଧାର କରନ୍ତି, ସେଇ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆମେ ଦର୍ଶନ କରୁଛେ, ଯେଉଁ ଦୁର୍ଗାଙ୍କ ଦର୍ଶନରେ ଆମେ ସମସ୍ତେ ଏଠି ସାଯୁଜ୍ୟ ମୁକ୍ତି ପ୍ରାପ୍ତ। 22 ପାହାଚ ଦେଇ ଆଗରେ ଧଳା ଛତ୍ରୀ ଯାଉଛି, ଧଳା ଛତ୍ରୀ ସହିତ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରର ଏ ଯେଉଁ ସ୍ୱତନ୍ତ୍ର ଉପାସନା, ଏହି ସ୍ୱତନ୍ତ୍ର ଉପାସନାରେ ଆପଣ ଦେଖୁଛନ୍ତି ଯେ ମା ଆଗକୁ ଆଗକୁ ଦୁର୍ଗା ମାଧବ ବିଜେ କରୁଛନ୍ତି, ଏବଂ ଏଇ ଦୁର୍ଗା ମାଧବ ବିଜେ ଆସି ପହଞ୍ଚିଗଲେଣି। ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଏ ହରି ବୋଲ ଧ୍ୱନିରେ ବଡ଼ ଆନନ୍ଦ ମନରେ ସମସ୍ତେ ନାରାୟଣୀଙ୍କ ମନ୍ଦିରକୁ ନେଇକି ଯାଉଛନ୍ତି। ସଂସାର ଶାନ୍ତ କାଳେ ନର ରୁଧିର ବସା ସମ୍ପ୍ଲବେ ଧୂମ ଧୂମ୍ରେ କାଲି କପାଲି କି ତ୍ୱମ ସବ ଶୟନ ରତା ୟୋଗିନୀ ୟୋଗ ମୁଦ୍ରା
ରକ୍ତାରଧି କୁମାରୀ ମରଣ ଭୟରା ତ୍ୱମ୍ ଶିବା ଚଣ୍ଡ ଘଣ୍ଟା। ମା ଦୁର୍ଗା ମାଧବ, ମା ଦୁର୍ଗା ଏବଂ ମାଧବ ଏଠି କ'ଣ ଏହାକୁ ଦୁଇଟି ମିଳନ ମଧ୍ୟ କୁହାଯିବ। ହରି ଆଉ ହର, ଶାକ୍ତ ଆଉ ବୈଷ୍ଣବ, ଏଇ ଯେଉଁ ପରମ୍ପରାର ଅପୂର୍ବ ମିଳନ, ଏ ଅପୂର୍ବ ମିଳନ କାନ୍ଧରେ ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି କେତେ ସୁନ୍ଦର ଭାବରେ ଗୋଟିଏ ସ୍ୱତନ୍ତ୍ର ଯାତ୍ରା ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଭାରତୀୟ ଦର୍ଶନରେ ପାଞ୍ଚଟି ଗୁଣ୍ଡିଚା ଭିତରୁ ଏକ ଅନନ୍ୟ ଗୁଣ୍ଡିଚା ଯାହା ଶାକ୍ତ ଗୁଣ୍ଡିଚା। ଯେଉଁ ମାଧବଙ୍କୁ ଆପଣମାନେ ଦେଖୁଛନ୍ତି ସକାଳ ଧୂପ ପରେ ନାରାୟଣୀ ମନ୍ଦିରକୁ ଆସୁଛନ୍ତି, ଇଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଦର୍ଶନ ଆପଣ ପାଇବେ। କେମିତି ନା, ଏଠି ଗୋଟେ ଆନନ୍ଦର କଥା, ଜୀବନରେ ଯେତେ ଗୁଣ୍ଡିଚା ଯାତ୍ରା, ଚାରିଟି ଗୁଣ୍ଡିଚା ବ୍ୟତୀତ ଶାକ୍ତ ଯେଉଁ ଶକ୍ତି ପରମ୍ପରାକୁ ରୁଦ୍ଧିବନ୍ତ କରିଛି ଶ୍ରୀକ୍ଷେତ୍ର, ଯାହା ସାରା ଭାରତ ବର୍ଷରେ ଅନ୍ୟତ୍ର କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ତେଣୁ ତାହା ହେଉଛି କେବଳ ଯେଉଁ ଷୋଳ ପୂଜା ସମୟରେ ଆଠ ଦିନ ବିମଳାଙ୍କ ମନ୍ଦିରକୁ ଏବଂ ଆଠ ଦିନ ଏଠି ଆସନ୍ତି କୋଉଠିକି ନା ନାରାୟଣୀଙ୍କ ମନ୍ଦିରକୁ, ଲକ୍ଷ୍ମୀ ପାର୍ବତୀ ସେଇଥିପାଇଁ କୁହାଯାଏ। ତ୍ୱମ୍ କାଲି ତ୍ୱଞ୍ଚ ତାରା ତ୍ୱମ ଶ୍ରୀଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱମ୍। ଏଠି ଟିକେ କାନ୍ଧ ବଦଳେଇ ଦେଲେ, ଏଠି ଟିକେ ରହିଗଲେ କାନ୍ଧ ବଦଳେଇ ଦେଲେ, କାନ୍ଧ ବଦଳେଇ ଦେଇକି ଆଗକୁ ଆଗକୁ ଯେଉଁ ଦୋଳମଣ୍ଡପ ସାହି ଭିତର ସାହି ଗଳି ସ୍ଥିତ ଆଗକୁ ନାରାୟଣୀ ମନ୍ଦିର, ଯେଉଁ ସାହି ଭିତରେ ଧନ୍ୟ ସେ ସାହି ମହାପ୍ରଭୁଙ୍କର ଜାନୀ ଯାତ୍ରା, ଏଇ ସାହି ବାଟରେ ଆପଣ ଦେଖୁଛନ୍ତି ଶାକ୍ତ ଗୁଣ୍ଡିଚାର ଯାତ୍ରା। ପାଞ୍ଚଟି ଗୁଣ୍ଡିଚା, ଗୋଟିଏ ଶ୍ରୀ ଗୁଣ୍ଡିଚା, ଗୋଟିଏ ଶାକ୍ତ ଗୁଣ୍ଡିଚା, ଗୋଟିଏ ସୌର ଗୁଣ୍ଡିଚା ଏବଂ ଆଉ ଗୋଟିଏ ବସନ୍ତ ଗୁଣ୍ଡିଚା, ଆଉ ଗୋଟିଏ ଗୁପ୍ତ ଗୁଣ୍ଡିଚା। ଏ ପାଞ୍ଚଟି ଗୁଣ୍ଡିଚା ଯାତ୍ରା ଭିତରୁ ଗୁଡ଼ିଶା ଶବ୍ଦରୁ ଗୁଣ୍ଡିଚା ଯାତ୍ରା, ଯାହାକୁ ଆପଣମାନେ ଦେଖୁଛନ୍ତି ରଥାକୃତି, ଯେଉଁ ବିମାନ ଆସିଲା ବେଳକୁ ବିମାନରେ ଆସୁଛନ୍ତି ଏବଂ ଗଲାବେଳକୁ ଯେତେବେଳେ ଯିବେ ସେତେବେଳେ ପାଲିଙ୍କିରେ ଯିବେ, ଇଏ ଗୋଟିଏ ଆଶ୍ଚର୍ଯ୍ୟର କଥା। ଏକତ୍ର ରୁନ୍ଧା ହେଇଛନ୍ତି, ବନ୍ଧା ରୁନ୍ଧା, ଏଠି କେତେ ସୁନ୍ଦର ଭାବରେ ଇଏ ମଣୁଇ ଆପଣ ଦେଖୁଛନ୍ତି ଅର୍ପଣ କରୁଛନ୍ତି, ଏ ଯେଉଁ ଅର୍ପଣର ମୁଣ୍ଡିଆଟିଏ ମାରୁଛନ୍ତି ଭକ୍ତ, କିଛି ଚିତ୍ର ଉତ୍ତୋଳନ କରୁଛନ୍ତି ଭକ୍ତ, ଏଠି ତା ମଧ୍ୟ ସେ ଦୃଶ୍ୟ ଟିକେ ରହିଯାଇଛନ୍ତି। ଦାଣ୍ଡ ମଝିରେ ଯେତେବେଳେ ମାଙ୍କର ଏଠି ମନ୍ଦିର, ଗୋଟିଏ ଛୋଟ ମନ୍ଦିର ଅଛି ସେ କାଳୀ ମନ୍ଦିର, ସେ ପାଖରେ ଟିକେ ରହିଯାଇଛନ୍ତି। ଦୋଳମଣ୍ଡପ ସାହିରେ ଧୀରେ ଧୀରେ ବିମାନରେ ବସିକି ଇଏ ଯେଉଁ ଯାତ୍ରା, ଇଏ ଶାକ୍ତ ଗୁଣ୍ଡିଚା, ଯଦିଓ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଇଏ ହେଇନାହାନ୍ତି, କିନ୍ତୁ ଏହା ଅନନ୍ୟ ଯାତ୍ରା ଯାହା ଆଶ୍ୱିନ ମାସରେ ମା ଏବଂ ମାଧବ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ମାଧବ ଏ ସମୟରେ ଯାତ୍ରା କାହିଁ କରନ୍ତି, ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରତ୍ନ ସିଂହାସନ ଛାଡ଼ି ଯାଇଥାନ୍ତି ଗୁଣ୍ଡିଚାରାଣୀ ମନ୍ଦିରକୁ, ଯେତେବେଳେ ସ୍ନାନ ମଣ୍ଡପକୁ, ସେତେବେଳେ ସେ ସିଂହାସନ ଖାଲି ପଡ଼ିନଥାଏ। ଆଶ୍ଚର୍ଯ୍ୟର କଥା, ସ୍ନାନ ମଣ୍ଡପକୁ ଗଲାବେଳେ ବା ରତ୍ନ ସିଂହାସନ ଛାଡ଼ିକି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ଏକମାତ୍ର ମାଧବ ହୁଏ ସେ ସିଂହାସନର ରକ୍ଷଣବେକ୍ଷଣ ବା ରକ୍ଷା କରିଥାନ୍ତି। ତେଣୁ ସେ ସିଂହାସନକୁ ଯେଉଁ ମାଧବ ରହିଥାନ୍ତି ବା ଜଗିଥାନ୍ତି ବା ସେଥିରେ ପୂଜା ପାଇଥାନ୍ତି, ସେ ମାଧବଙ୍କ ସହିତ ଆଜି ଦେଖୁଛନ୍ତି ଏଇ ଯେଉଁ ଆଶ୍ୱିନ ମାସରେ ଇଏ ସ୍ୱତନ୍ତ୍ର ଯାତ୍ରା, ଶକ୍ତି ଉପାସନାର ଯାତ୍ରା। ଏହା ଶକ୍ତି ଉପାସନାକୁ ଆହୁରି ରୁଦ୍ଧିମନ୍ତ କରିଛି, ଏ ଶକ୍ତି ଉପାସନାର ମାର୍ଗ ଆପଣମାନେ ଧୀରେ ଧୀରେ ଦେଖୁଛନ୍ତି ଦୋଳମଣ୍ଡପ ସାହି ବାଟ ଦେଇ ନାରାୟଣୀ ମନ୍ଦିରକୁ ମହାପ୍ରଭୁ ବିଜେ କରୁଛନ୍ତି ସକାଳ ଧୂପ ପରେ ଦୁର୍ଗା ଆଉ ମାଧବ, ଯେଉଁଟାକି ଆଶ୍ଚର୍ଯ୍ୟ ଲାଗେ। ଏଠି ଦୁର୍ଗା କହିଲେ ଯେ ଶକ୍ତି ସ୍ୱରୂପା ଶିବା ବୋଲି ବୁଝାଏ, ଏଠାରେ କିନ୍ତୁ ମାଧବ। ତେଣୁ ଏଠି ଗୋଟିଏ କଥା କୁହାଯାଏ, ମା ହେଉଛନ୍ତି ତ୍ୱମ୍ କାଲି ତ୍ୱଞ୍ଚ ତାରା ତ୍ୱମ ଶିଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱମ୍। ତ୍ୱମ୍ ଦୁର୍ଗା ଛିନ୍ନ ମସ୍ତା ତ୍ୱମ ସିଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍। ତ୍ୱମ୍ ଦୁର୍ଗା ଛିନ୍ନ ମସ୍ତା ତ୍ୱମ ସିଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ। ଏଇଠି ଗୋଟିଏ କଥା ଆସିଗଲା, ନିଜେ ମା ସବୁକିଛି, ଧୂମାମାତଙ୍ଗିନୀ ତ୍ୱମ୍ ତ୍ୱମ ସିଚ ଭଗଲା ମଙ୍ଗଳାଦି ସ୍ତବାକ୍ଷା ଶାନ୍ତ ବ୍ୟୋମେ ପରାଦ ପ୍ରକୃତି ସବଦନେ କାଲ ରୂପେ କରାଳେ। ମା ଏ କରାଳ ଗତିରୁ ଏ ଦୁର୍ଦ୍ଦଶାରୁ ରକ୍ଷା କରିବା ପାଇଁ, ମା ଏ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆଶ୍ୱିନ ମାସର ଏ ସ୍ୱତନ୍ତ୍ର ଯାତ୍ରା ଯାହା ଆପଣ ଦେଖୁଛନ୍ତି ନାରାୟଣ ନାରାୟଣୀ ମନ୍ଦିରକୁ, ନାରାୟଣୀ ମନ୍ଦିର ଅର୍ଥ ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନୀ ସାରାତି। ଯେଉଁ ନାରାୟଣୀଙ୍କ ମନ୍ଦିରକୁ ମା ଗମନ କରୁଛନ୍ତି ଦୁର୍ଗା ଆଉ ମାଧବ ବିମାନରେ ବସିକି ଏକତ୍ର ରୁନ୍ଧା ହେଇ ଏଠି ଯାଉଛନ୍ତି। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରତ୍ନ ସିଂହାସନର ଦୃଶ୍ୟ, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗଣରେ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ମହୋଦୟ, ଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ।